पार भवसागर दुस्तर जंजालुख रही पार दयानिधि पुराए असामनर दयानिधि पुराए असामनर दयानिधि पुराए असामनर बसरुद सिंहासने देवता मोर बसरुद सिंहासने देवता मोर पूरिब मन वासना दिदीपयर बंधन मोचन पूज्यवर गुणहीनम शेष गुणाधिपति भवभीरु जाने सत तंबरद प्रणमामि गुरुं शिवकल्पतरुं प्रणमामि गुरुं शिवकल्पतरुं। जयगुरु। अरूप स्वरूप तुम्हें बहुरूपधारी अरूप स्वरूप तुम्हें बहुरूपधारी तुम्हें करुणा तुम्हें करुणा भवदुःख हारी तुम्हें करुणा हारी
Jayaguru, Nigamopadesa, page 31, slides according to the scripture. O readers, my principal objective is to share with you the supreme spiritual ecstasis I have attained in following the Hindu religion. Sadguru, the condensed form of Satchidananda, has directed me to publish and propagate the essence of all scriptures and spiritual practices by establishing harmony and resemblance among these. Although I am the humblest among the sevakas in education and intelligence, yet whatever knowledge and power I have obtained by his blessings, on the basis of what
On the basis of that, I have divided the whole Hindu scriptures into some major categories. Chitta Suddhi, the purification of mind; Jnana, knowledge; Karma, action; Yoga, union of Atma and Paramatma; and Bhakti, devotion. I hand over these feelings to common people and feel relieved. Only he can show how far I have succeeded in carrying out his instruction. The Christians, the Muslims, the Shaktas, the Vaishnavas, and the Buddhists and the Brahmas, all keeping their own separate identity intact, can attain success and fulfillment in the spiritual practices as mentioned in my books, and thereby accomplish totality in sadhana and attain immortality in the mortal world. Nobody can ever progress in anything unless he is very strong in spiritual power. The first and foremost job of life is to build character. He who does not possess the strength of character can never advance on the path of development. You do not remain hidden in the darkness of ignorance of the world by becoming non-believer in your national religion and national code of conduct. Jnana is not attained merely by reading books. It emerges from spiritual practices. The learning of a lustful person devoid of spiritual power is like a bird's learning of reciting God's name. If an undeserving person embarks on reading scriptures, everything will appear to him distorted, disorganized, and conflicting. First, acquire the strength of spiritual power. You will find that the Hindu religion is full of profound and subtle spiritual science. Try to understand it. You can then know what invaluable gems are stored in the scriptures discovered by Aryan races through ages. The Hindu religion, firmly rooted in the substratum of unsurmountable evidences, has gained eternal existence as self-established Brahmavidya. Such all-embracing and lofty teachings are not found in any other religion. This Hindu religion is proclaimed and propagated to give place to all types of people in her large and all-encompassing warmth. Hence, on noticing the religion practices of ordinary people, no one should consider it superstitious or expression of empty exaltation of ignorance. If you cannot comprehend the fundamental and subtle spiritual principles with your scanty wisdom and denounce them false or superstitious, you will never be treated learned and experienced by wise people. You will rather be ignored as an ignorant person. Try to awaken and revive the past glory of eternal Hindu religion. Keep untarnished the fame and glory of the forefathers through unceasing spiritual quest and practice. Also feel exalted and blessed by fruitfully utilizing this rare and precious human life. Jayaguru. Jayaguru. Minutes of last Sangha Puja session. Nirachal Saraswata Sangha Puri, America Saraswata Sangha, 948th Sangha Puja session report. Date 22nd December 2024. Time 7:15 AM to 8:45 AM Eastern Time, first session. 9:45 AM to 11:55 AM Eastern Time, second session. Parya, Silpi, Sarthak Bhai and Bhakta Bhai. Adhivas Puja, 21st December 2024. Adhivas Puja was performed in Nirachal Smriti Mandira. Sangha Puja held on 22nd December 2024. First session, time 7:15 AM to 8:45 AM Eastern Time. The morning session of the puja started at 7:15 AM with Pratikya songs, Aruna Duare Asichi Vikari, and Asa Ananda Swarupa Prema Pasara by Niliptama and Sriyama. All other devotees joined the puja either at NSN or via teleconference.
At 7:30 am, Tanujit Bhai offered Arati to Sri Sri Thakura. After Arati, Smita Bhai Ma sang Vandana and Sroto Vandana along with other Bhai and Ma. Then Sandeep Bhai read Sri Sri Guru Gita, verse 111. In addition, Brajesh Bhai led the reading of Paricha Patra, Tamilani Prarthana, and Bhakta Nivasa Nimantrana Prarthana. After that, Supneshwar Bhai read Sangha Sevaka 11 year, third part, Vandana, Prarthana, and Prarthana Karinka Prati. Following that, Karthak Bhai invited Sri Thakura for the Balya Bhoga, second session puja, and all Bhai and Ma and young aspirants for the Balya Prasad, and to attend the second session Sangha Puja. The first session of the puja concluded with Jayaguru Mahanama Kirtana. After that, first session Bhoga was offered to Sri Sri Thakura. Then Bhai, Ma and young aspirant had Balya Prasada and Asana was closed. Second session 9:45 am to 11:55 am. The second session of the puja started at 9:45 am with Avana sung Tumari Bagichara Ghaso Phula Mu Hoi and Sedinaku Asa Kari Basichi Mu Anusari by Anjali Ma and Amrita Ma. The curtain of the Natamandira were opened after the singing of Bhava Vandana Mochana by all devotees. Vrindavan Bhai sang Vandana Kisundara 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 Kipoyara. After that, Ajit Bhai read Nigam Upadesa page 30 Destiny. Then Ajit Bhai read minutes of the Sangha Puja held on December 15, 2024. After that, Amita Bhai read Nilachala Thakura Nigmananda page 141 to 145. Then Rama Bhai narrated the summary. After that, Gyanu Bhai sang Prarthana Sangita Adara Dineta Kari Nahi Prabhu Paichi Tumari Adara. And Mahesh Bhai read the Samsara Pathe part 1. Then it was following by the question answer session conducted by Braja Bhai. Young aspirant session started with Prarthana Sangita Atula Tumari Vipula Danara Patidana Nahi sang by Divyam Bhai. Swatima conducted young aspirant session and discussed about Bhagavad Gita chapter 7 part 3. Silpi Satha Bhai and Bhakta Bhai performed Bhava Vinimaya followed by Nimantrana to Sri Sri Thakura for Madhyana Bhoga and evening Nitya Puja and invited all Ma, Bhai and young aspirants for Madhyana Prasad. Simran Sasmita Ma invited Sri Sri Thakura, all Bhai, Ma and young aspirants to the next Sangha to be held on December 29 before. Then Bhakta Bhai begged for Sri Thakura and all Bhai, Ma and young aspirants. And the second session of the Sangha Puja was conducted by Viday Prarthana sang by Nihar Bhai, followed by Jayaguru Namakirtana, Pranama, and then Asana curtain closed. Then Madhyana Bhoga was offered to Sri Sri Thakura in his room. Vishwajit Bhai took the attendance. All Bhai, Ma and his friends present at NSM had Madhyana Prasada and left for the day. Sri Sri Thakura Chanasita, Silpi, Satya Bhai and Bhakta Bhai. Jayaguru. Jayaguru. ଆମର ଆଜି ମାସର ଶେଷ ରବିବାର କେନ୍ଦ୍ର ପ୍ରତିନିଧି ଭାବରେ ଯୋଗ ଦେଇଛନ୍ତି କମ୍ବୁଚରଣ ଧର ଭାଇ, ନୀଳାଚଳ ଛାତ୍ର ସଂଘର ପରିଚାଳକ ମଣ୍ଡଳୀୟ ସଦସ୍ୟ। ଠାକୁର ମହାରାଜ ଆପଣଙ୍କୁ ଜଣାଉଛୁ ଯେ ଆଜି କେନ୍ଦ୍ର ପ୍ରତିନିଧି ଯୋଗ ଦେଇଛନ୍ତି, ତାଙ୍କୁ ଅନୁରୋଧ କରୁଛି ଆସନ ଗ୍ରହଣ କରି ଆମର ଏହି ସଭାର ଆଲୋଚନାକୁ ଆଗେଇ ନେବେ। ଆଉ ଭାଇ ଆଜି ସରିବ 9:30 ଆପଣଙ୍କ ସମୟରେ ସରିବ। ତା ପୂର୍ବରୁ 9:10 ପ୍ରାର୍ଥନା ସଙ୍ଗୀତ, ତାପରେ ପ୍ରାର୍ଥନା ସଙ୍ଗୀତ ପରେ ପ୍ରଶ୍ନ ଉତ୍ତର ରଖିବେ। ଜୟଗୁରୁ। ହ୍ୟାଲୋ ଆଜ୍ଞା ଭାଇ, ଆଜ୍ଞା ଆରମ୍ଭ କରନ୍ତୁ। ଜୟଗୁରୁ। ହ୍ୟାଲୋ ଭାଇ,
ଭାଇ ମୋ କଥା ଶୁଭୁଛି? ଆଜ୍ଞା ଆମେ ଶୁଣିପାରୁଛୁ, ଭଲ ଶୁଣିପାରୁଛୁ, କୁହନ୍ତୁ। ଠିକ ଅଛି, ମୁଁ ଆରମ୍ଭ କରିବି? ଆଜ୍ଞା ଜୟଗୁରୁ। ଠାକୁର ବିଶ୍ୱଳରେ ପରିବାର ପୂର୍ବକ ଆଜି ଆଲୋଚନା ଆରମ୍ଭ କରୁଛି। ଜୟଗୁରୁ। ଭାଇ ଗୋଟିଏ କଥା, ମୂଳ କଥା ଆପଣ ମନେ ରଖନ୍ତୁ। ମୁଁ କହିବା କଥା ଯୋଉଥିରୁ ମୁଁ ଆଲୋଚନା ଆରମ୍ଭ କରିଥିଲି, ବର୍ତ୍ତମାନ ଆପଣ କଣ ତ ଜରିଆ ପାରେ ଅଛନ୍ତି, କଣ ଉପଲବ୍ଧି କହିପାରିବିନି। ଟୋଟାଲ ଉପରେ ମୁଁ ଯେତିକି ଦେଖୁଛି, ଟୋଟାଲ ମଠରୁ ଆରମ୍ଭ କରି ଯେତେବେଳେ ଠାକୁର ଅନୁଷ୍ଠାନ ଅଛି, ସବୁଥିରେ ଆମେ ଖାଲି ଗୋଟେ ଏମିତି ପରିଚୟ ଧରିକିରି ଆମେ ଠାକୁର ସେବକ ସଂଘ କରିଛୁ, ବାହାରେ ପୁରା ଧୁମଧାମ ଚାଲିଛି। କିନ୍ତୁ ଠାକୁର ଗୁରୁ ଭାବରେ ଆସିଛନ୍ତି କଣ ପାଇଁ? ଆମର ଯୋଉ ୟା ପୂର୍ବରୁ ପ୍ରଥମ ବିରୋଧୀ ଦିବସରେ କରିଥିଲେ ସଂଘ ନୀତିର ଲାଷ୍ଟ ଟାଇମ୍ ଲେଖା ଅଛି ଯେ କଣ ସାଉଣ୍ଡ ହଉଛି? କଣ ସାଉଣ୍ଡ ହଉଛି? ହ୍ୟାଲୋ ହ୍ୟାଲୋ ଜୟଗୁରୁ। କିଏ ଭାଇ ମାନେ? ହଁ ହଁ ଆପଣ କୁହନ୍ତୁ। ସାଉଣ୍ଡ ହଉଛି? ହଁ ବିଶ୍ୱରଞ୍ଜନ ଭାଇ ଟିକେ ମ୍ୟୁଟ୍ କରିଦିଅନ୍ତୁ, କୋଉ ଅନ୍ୟ ଲାଇନ୍ ଗୁଡ଼ା କୋଉଠି ସାଉଣ୍ଡ ଆସୁଛି। ଜୟଗୁରୁ। ହଁ ଭାଇ କୁହନ୍ତୁ। ଆଜ୍ଞା ହଁ ଆପଣ ଆଲୋଚନା କରନ୍ତୁ। ସେ ଗୋଟେ ସାଉଣ୍ଡ ଡିଷ୍ଟର୍ବ ହଉଛି। ସେ ସଂଘ ନୀତିର ଲାଷ୍ଟ ପୁରା ଲାଷ୍ଟ ଗୋଟେ ଅଛି ଦିନଲିପି। 1 ନମ୍ବର ପଏଣ୍ଟ ଲକ୍ଷ୍ୟ ଠିକ ଅଛି। ଯେକୌଣସି କାମ ବର୍ତ୍ତମାନ ମ୍ୟାନେଜମେଣ୍ଟ ଯୁଗର ପିଲା ଆପଣ ସମସ୍ତେ ମ୍ୟାନେଜମେଣ୍ଟ ପୁରା ବିଶ୍ୱକୁ କଣ୍ଟ୍ରୋଲ କରୁଛି। ଭଲ ବି ସେଟା ଆମର ଏଗୁଡା ସବୁ ଠାକୁର ଯାହା ସବୁ କରିଛି ମ୍ୟାନେଜମେଣ୍ଟ ଆମ ଶାସ୍ତ୍ର ନେଇଛନ୍ତି। ଗୋଟେ ଆମର ଯେତେବେଳେ ପ୍ରଥମେ ଇଣ୍ଡିଆକୁ ମ୍ୟାନେଜମେଣ୍ଟ ଆସିଲା, ମୁଁ ଯୋଉ ଚାକିରି କରୁଥିଲି ତାଲଚେର ଥର୍ମାଲରେ, ମୋର ଯୋଉ ଡାଇରେକ୍ଟ ବସ୍ ଥିଲେ, ସେ କେତେବେଳେ ଅଲ୍ ଇଣ୍ଡିଆ ବେସିସ୍ ସିଲେକ୍ଟ ହେଇଥିଲେ ଦିଲ୍ଲୀକୁ ଟ୍ରେନିଂ ନେବା ପାଇଁ। ତାକୁ ସେ ଜଣେଇଥିଲେ, ସେ ଭେରି ସିନ୍ସିୟର ମ୍ୟାନ୍। ଏବେ ସେ ଅଛନ୍ତି ସମ୍ବଲପୁରରେ। ସେ ଭେରି ସିନ୍ସିୟର। ଡ୍ୟୁଟି 7ଟାରେ 7ଟାରେ ଆସିବେ, ବାରଟାରେ 5ରେ ରହୁଥିବେ, 11:59 ସେ ଯିବେନି। ପୁରା ଟାଇଟ୍ ଡ୍ୟୁଟି, ସିନ୍ସିୟର ସବୁଥିରେ। ସେ ମତେ ଭାରି ଭଲ ପାଆନ୍ତି। ଆମେ ଯେତେ ଟାଇମ୍ରେ ଯାଉ ଠାକୁର କଥା ଚାଲୁ, ତେଣୁ କିଛି ଅସୁବିଧା ହୁଏନି। ସେଇଥିରେ ସେ ମତେ ଦେଇଥିଲେ, ଯେତେବେଳେ ଫେରିଲେ ଦିଲ୍ଲୀରୁ, ଗୋଟେ ବହି ବେସିକ୍ ମ୍ୟାନୁଆଲ ସ୍କିଲ୍ ଫର ଅଲ୍। ଗୋଟେ ସାନ ଛୁଆ ଯିଏ ଯାଉଛି ସ୍କୁଲକୁ, କେଜି ବି ଯାଉଛି, ତାଠୁ ଆରମ୍ଭ କରିକି ଗୋଟେ ପ୍ଲାଣ୍ଟର ଚିଫ୍ ପର୍ଯ୍ୟନ୍ତ ନିଜକୁ କେମିତି ମ୍ୟାନେଜ କରିବ ସେଇ ତା ନିଜ ଜବ୍ରେ। ବର୍ତ୍ତମାନ ଆମେ ସଂଘସେବୀ, ଆମେ କେମିତି ଠାକୁର କଥା ନିଜକୁ ମ୍ୟାନେଜ କରିବା। ତାର ବେସିକ୍ ପଏଣ୍ଟ ହେଲା, ମୁଁ ଗୋଟେ ଠାକୁର ସେବକ ଏଇ ଜ୍ଞାନରେ ଚଳିଲେ ହବ। ସେ ପ୍ରଥମ କଥା। ଆମର ବର୍ତ୍ତମାନ ହେଇଛି ସବୁ କାହାକୁ କୋଉ ଅନୁଷ୍ଠାନକୁ ସମାଲୋଚନା କରି ଠାକୁର କଥା କହିଥିଲେ, ଆପଣ ସ୍ୱାଧୀନ ପାଇଥିବେ। କହିଲେ ମୁଁ ଯାହା ଅନୁମାନ କରୁଛି, ମୋ ପରେ ଏଇ ସଂଘ ସବୁ, ମୋ ସଂଘ ସବୁ ସାଧାରଣ ଅର୍ଥ ବାଣୀ ଭଳିଆ ହେଇଯିବ। ଇଟ୍ ହାଜ୍ କମ୍ ସୋ ନାଓ। ଆପଣ ଅନୁମାନ କରନ୍ତୁ, ଆମେ ସାଧାରଣ ଅର୍ଥ ଭଳିଆ ଚଳୁଛୁ। ଆମର ଟିକେ ଅଲଗା କାଠଗୋରୀ ଅଛି ସାଧାରଣ ଲୋକ ଅପେକ୍ଷା, ଏ ଚିନ୍ତା ଆମର ନାହିଁ। ମୋ ଠାକୁର ସେବକ, ମୋର ସାଙ୍ଗ ଗୋଟେ ଥିଲା ଭାଇ, ମନେ ପଡୁଛି କ୍ଲାସରେ ସ୍କୁଲରେ ପଢିଲା ବେଳେ, ଇଂଲିଶ ପଢିଲା ବେଳେ, ମୁସଲିମ ପିଲା। ସେ ଆମର ଭଳିଆ ଚୁଟି କାଟୁଥିଲା। ହଠାତ୍ ସେ ଦାଢି ରଖିଲା। କିଏ କଣ ଦାଢି ରଖିଲୁଣି? କହିଲା ଭାଇ ଆଉ ମୁଁ ଗୋଟେ ମୁସଲିମ ପିଲା, ଦାଢି ରଖିଲେ ଯଦି ମୁଁ କିଛି ଆମ ଇସଲାମ ଧର୍ମ ବିରୋଧୀ କାମ କରୁଛି, ଲୋକ ମୁସଲମାନ ଏ କାମ କେମିତି କରୁଛି? ତେଣୁ ମୋର ଗୋଟେ ବ୍ରେକ୍ ହବ ଏଟା। ସେ ଚିନ୍ତା ତୁ ଦାଢିଟା ନଥିଲା। ଆମେ ଯୋଉ ଅନୁଗୁଳ ସମ୍ମିଳନୀ ହେଇଥିଲା, ଆଉ ଗୋଟେ କଲେକ୍ଟର ଗୋଟେ ମିଟିଂ ଡାକିଲେ ସମ୍ମିଳନୀ କ୍ଷେତ୍ରରେ, ଟୁ ରିଭ୍ୟୁ ଦି ପ୍ରୋଗ୍ରେସ। ସେ ପହଞ୍ଚିଗଲେ, ସବୁ ଡିପାର୍ଟମେଣ୍ଟ ଆସିଲେ, ଆମେ ସବୁ ଅଛୁ। ଆଉ ତାକୁ ସରକାରୀ ଡିପାର୍ଟମେଣ୍ଟ ସବୁ ଖୋଜିଲେ, କେତେଜଣ ଆସିନାହାନ୍ତି। ତାକୁ କହିଲେ ତାକୁ ଡାକ, ମୁଁ ଯାଏ ଗୋଟେ ଇମ୍ପୋର୍ଟାଣ୍ଟ। ସେ ଆସିଲେ, ଆଲୋଚନା କରିବା। ସେଇ ପଡ଼ିଆ ସବୁ ଠିଆ ହେଇଛି। ଆଉ ସେ ଚୋଖି କଣ ବସିବା ପାଇଁ ବ୍ୟବସ୍ଥା କିଛି। ସେ ଆମେ ତ ସବୁ ଯାକ ଦଳ ଠିଆ ହେଇଛୁ, ସେ ଏକୁଟିଆ ପଳେଇଲେ। ସେ ଟିକେ ଆମ ଡିଷ୍ଟାନ୍ସ ରହିଲେ। ମୋବାଇଲ କାହା ସାଙ୍ଗେ କଥା ହେଲେ କି ଗୋଟେ ପୋଜ କଲେ, କାହା ମୋବାଇଲ ଦେଇକି ସେ ମୋଟାମୋଟି ମୁଁ ଯାହା ଅନୁଭବ କଲି, ସେ ଆମ ସାଙ୍ଗେ ମିଶିବନି। IAS ତାଙ୍କ କାଟଟା ସେମିତି ଆମର କାହା ସାଙ୍ଗେ ମିଶିବନି କଥା ନୁହଁ। କିନ୍ତୁ ଆମ ଯେ ଗୋଟେ ମୁଁ ଠାକୁର ସେବକ, ଏଇ ତ ସବୁବେଳେ ମୋର ଚିନ୍ତା ରହିବ। ମୋ ଚାଲି ଚଳନ, ଖାଦ୍ୟପେୟ, ବେଶଭୂଷା, ସେ ଅନୁସାରେ ହବ। ଏ ବେଶଭୂଷା ତ ଆଗରୁ କହିଥିଲି, ଗତ ଏପଟେ ମୁଁ କହିଥିଲି, ଆପଣ ଯାହା ଯେମିତି ଯାଆନ୍ତୁ, ମୋ ଘରେ ଠାକୁର ଘରେ ଚଳିବେ, ଭିତରଟା ଠାକୁର ଭଳିଆ କାମ କରୁଛି।
ଆମେ ସାଧାରଣ ଲୋକ ଚାରି ଦେଖି କାହାର ସମାଲୋଚନା କରୁନି, ମୁଁ ଯାହା ଅନୁଭବ କରୁଛି ଯେ ଠାକୁର ଧାରଟା କେମିତି ରହିବ ଜଗତରେ। ଆମେ ଦ୍ୱାରା ତବ କୀର୍ତ୍ତି ରକ୍ଷା ଜୀବନ ଦୀକ୍ଷା ଜୟଗୁରୁ ଆମ ସଂଗ୍ରାମତା ଧାରା ରହିବା, ଏଇଟା ବେଶୀ ବିବ୍ରତ କରିଛି ମତେ। ମୋର ପର୍ସନାଲ ଫିଲିଂ ଆପଣଙ୍କୁ ରହୁଛି। ତେଣୁ ମୁଁ ବହୁତ ଭାବିଲି, ପ୍ରଥମେ ଭାବିଲି ଆମେ କାହିଁ ସଭାକୁ ଆସିଛୁ ଆମେ ଜାଣିନୁ, ତାପରେ ଭାବିଲି ଆମେ କାହିଁ ଗୁହାସନ ରଖୁଛୁ ଆମେ ଜାଣିନୁ, ତାପରେ ବୁଝିଲୁ ଦେଖିଲା ବେଳକୁ ସମସ୍ତେ ଚାରି ଚାରିଟି କଥା ରହିଲା ଯେ କେମିତି ହବ ଆଉ ସମାଧାନଟା କଣ। ସମାଧାନକୁ ମୁଁ ଆସିଲି ଆଉ ଲାଷ୍ଟ କଥା ମୁଁ କହୁଛି, ଦୁର୍ଗା ଚରଣ କଥା ମନେ ପଡ଼ିଲା ଯେ ଯେତେବେଳେ ଠାକୁର ଦେହରକ୍ଷା ପୂର୍ବରୁ କହିଲା ଆମେ ଗୁରୁ ଥକିଗଲା, ଭାଇ କହିଲେ ଠାକୁର ଦେହରକ୍ଷା ପରେ ଯୋଉ ଟ୍ରଷ୍ଟ ବୋର୍ଡ ମିଟିଂ ହେଲା ସେଥିରେ ସେମାନେ କଥା ଉଠେଇଲେ ଯେ ଆଉ ଯଦି ଆମେ ଦୀକ୍ଷା ନଦେବା ବହୁତ ଆସିବେ ନାହିଁ, ଶିଷ୍ୟ ଭକ୍ତ ହେବେ ନାହିଁ, କୋଉଠୁ ଟଙ୍କା ପାଇବା, ମଠ ବାଡ଼ି ଚାଲିବ କେମିତି, ରକ୍ଷା କେମିତି ହବ, ତେଣୁ ଦୀକ୍ଷା ଦେବା। ତାପରେ ଭାଇଙ୍କ ମନ୍ତବ୍ୟ ହଉଛି କହିଲେ ସେଇଠୁ ଫେରି ଆମେ ଆମ କାମରେ ଲାଗିଲେ। ଆମେ ବୁଝୁନ ତାଙ୍କ କାମ କଣ ଲାଗିଲେ, ଯୋଉଟା ଠାକୁର କହିଲେ ଆମେ ଗୁରୁ ଥକିଗଲା ତାକୁ ଲଙ୍ଘନ ହେଇଗଲା। ଦୀକ୍ଷା ଦେବା ଗୁରୁଙ୍କର କାର୍ଯ୍ୟ, ତମେ ତା କଥା ଚଳିବ, ଯିଏ ଆସିବ ତାକୁ ତାଙ୍କ କଥା ବୁଝେଇବ, ଯାହା କରିବ ତାଙ୍କ। ଆଉ ବି ଆମ ଶାସ୍ତ୍ର ଆମର କହୁଛେ ଟ୍ରଷ୍ଟରେ କହୁଛି ଯେ ଅନ୍ତେବାସୀ ସନ୍ନ୍ୟାସୀ ବ୍ରହ୍ମଚାରୀଙ୍କର ଶିକ୍ଷା ଦୀକ୍ଷା ବା ମହନ୍ତ ହାତ ରହିଲା, ଯୋଉ ଗୁରୁଙ୍କ କଥା ଲେଖା ହେଇନି। ଶାସ୍ତ୍ର ବି କହୁଛି ପରମଶଳ ଗୁରୁ ଛୁଇଁକି ଦୀକ୍ଷା ଦେଇପାରିବ ନାହିଁ। ସେମାନେ ଠିକ ସେ ଦୀକ୍ଷା ଯେତେବେଳେ ଠାକୁର ପାଇଁ ଲଙ୍ଘନ କରି ଦୀକ୍ଷା ଦେଲେ ଆସି ଆମ କାମରେ ତାଙ୍କ କାମରେ ଆମେ ଲାଗିବ। ତାଙ୍କ କାମଟା କଣ କି ଠାକୁର ଭାବାଟ ରହିବ, ଏଇ ଚିନ୍ତା ସେ ଲାଗିଲେ। ତାପରେ ସେ କଣ ତାର ବେଶୀ କାମଟା କଣ କଲେ, ଆଗେ ନିଜେ ସାଧନା କଲେ। 7 ବର୍ଷ ଦିନକୁ 4 ଥର, ସକାଳ 6, ଦିନ 12, ସନ୍ଧ୍ୟା 6, ରାତି 12। ସେ କହିଲେ 4 ଥର ଧ୍ୟାନ କରିବ, ଯାହା କ୍ରିୟାଟା କରିବ। କଣ ଖାଇଥିଲେ ପେଟରେ ଭୋକ ନଥିବ, ଖାଦ୍ୟ ହଜମ ହେଇଥିବ। କହିଲେ ବୋଉ ଅପେକ୍ଷା କରିଥାନ୍ତି, ଧ୍ୟାନ ଉଠିଲେ ସାଙ୍ଗେ ସାଙ୍ଗେ ଖଇ କ୍ଷୀର ଖାଇ ଜଣେ 7 ବର୍ଷ ଚଳିଲା। 4 ଥର ଧ୍ୟାନ କଲା, ଆଉ ସେଠାକୁ ଯାହା କଲା। ଏଇଥିରୁ ମୁଁ ବୁଝିଲି ଯେ ଠାକୁର ଧ୍ୟାନ ରକ୍ଷା କରି ଦେଖିଲେ ଯେ ଅବସ୍ଥା ଏମିତି ରକ୍ଷା କେମିତି ହବ, ସେ ଆଗେ ନିଜେ କହିଲେ ମୁଁ କରିବି। ଏବେ ସେ କଲେ, ନିଜେ କରିବାକୁ ଚେଷ୍ଟା କଲେ। ସେଇଥିରୁ ମୁଁ ବୁଝିଲି ଆଉ କିଏ କଲା ନ କଲା, କହିଲା ନହେଲା, ଏଥର ମାଛ ଭାବନି, କିଏ ତମ କଥା କିଏ ଶୁଣିବ କିଏ ନ ଶୁଣିବ, ନିଜେ କରିବା। ନିଜେ କହିଲେ ଯିଏ ବୁଝିବ ତମ କଥା ଗ୍ରହଣ କରିବ ତାକୁ ବି କହିବା। ତେଣୁ ବର୍ତ୍ତମାନ ଏଇ ଯୋଉ ଆପଣ ଗୋଟେ ସଂଘ ବାହାରେ ପ୍ରବାସରେ କରିଛନ୍ତି, ଦାୟିତ୍ୱ ଆମ ଅଧିକ ସମର୍ଥ ଏକା ଠାକୁର ଧାରକୁ ରକ୍ଷା କରିବା, ଏଇ ଚିନ୍ତା ଭଲ ରହିବ। ମୁଁ ଠାକୁର କଥା ଶୁଣିବି ଆଗେ ନିଜର ଡେଲି ରୁଟିନ ଟା ଠାକୁର କଥା ଯଦି କରିଦେଇ ପାରିବ ତାହେଲେ ଜିନିଷଟା ହବ। ଆଗେ ଦେହଟା ତିଆରି ହବ, କହିଲେ ଦେହ ଭାବମୟ ଦେହ ତଳେ ହେଇଯିବ। କିନ୍ତୁ ଆରମ୍ଭଟା ହବ କଣ ଦେଖନ୍ତୁ, ପ୍ରଥମ କଥା ଭାବନ୍ତୁ ଆପଣ, ପ୍ରଥମଟା ହେଲା ଯେ ବ୍ରାହ୍ମଣକୁ ସହାୟତା। ଫାଷ୍ଟ ପଏଣ୍ଟ ଶାସକ ସେ କହୁଛନ୍ତି ଜେନେରାଲ ସହାୟତା ହଉଛି 4ଟା। ସୂର୍ଯ୍ୟ ଖଣ୍ଡ ସେଟା ଆପଣ ଆମେ ତ 4ଟା ଦିଆହେଇଛି, ଆଉ ସୂର୍ଯ୍ୟ ସବୁ କଣ ଅଛି। ଜେନେରାଲ 4ଟା, କ୍ଲାସ ର 3.5ଟା। ଯଦି କାହାର ଡ୍ୟୁଟି ଟାଇମ୍ ଅନୁସାରେ କଣ ଅଛି, ଆମର ସିଫ୍ଟ ଡ୍ୟୁଟି ଅଛି, ସେଟା ଆପଣ କଣ କହିପାରିବେନି। ଡ୍ୟୁଟି ଯଦି ଭାରିଏସନ ହବ ସେ ଅନୁସାରେ ତା ଗୋଟେ ନିଜର ଗୋଟେ କରିଯିବ ଦିନଚର୍ଯ୍ୟା। ସଜାତ୍ୟାଗ, ନିତ୍ୟକର୍ମ, ଧ୍ୟାନ, ପୂଜା ପ୍ରାର୍ଥନା, ସୋନ କିଛି ଡ୍ୟୁଟି, ପୁଣି ସନ୍ଧ୍ୟାରେ ଫେରିବ, ପୁଣି ପୂଜା ପ୍ରାର୍ଥନା, ଧ୍ୟାନ, ତାପରେ ଗ୍ରନ୍ଥ ପାଠ ସବୁ ରଖିଥିବ ଟୋଟାଲ କରିକି, ସେଇଟା ସଂଘର ମଞ୍ଜୁର ନେଇ ଠାକୁର ଜଣେଇକି ସେଇ ଜିନିଷ ସରିବ। ଏଇଟା ସମର୍ଥନ କର୍ତ୍ତବ୍ୟ। ଆଗେ ଡେଲି ଦାୟିତ୍ୱ ସେ କଣ୍ଟ୍ରୋଲ କରିବ। ଗୋଟେ ମଧୁବର୍ଣ୍ଣ ମଧ୍ୟ ପଢା ହେଇଛି, ସେ ବହି ଏବେ ବି ଅଛି। ଆପଣ ବହି ଯାହା ଖାଲି ଗୋଟେ ଆଡେ ହେଇଛି, ଗୋଟେ ଅଧିକା ୱାର୍ଡ ସବୁବେଳେ ମଧୁବର୍ଣ୍ଣ କିଛି ଦିଆହେଇଛି। ଆଉ ଯେତେବେଳେ ଯୋଉ କାମ କରିବାର ନକଲ ଦେବେ ଠିକଣା, ଅଲକ୍ଷିତ ନୂଆ କାମ ଅଛି ବୁଦ୍ଧି କରିଦେବେ ବଡ। ଯୋଉ ମ୍ୟାନେଜମେଣ୍ଟ କଥା କହିବେ, ଏଇ ମ୍ୟାନେଜମେଣ୍ଟର କାମ ଅଛି। କମିଂ ଟାଇମ୍, ଗୋଇଂ ଟାଇମ୍ ସବୁବେଳେ ସେ ଅଛି। ଏକା ଆମର ସତୃଷ ନେଇଛି ମୋ ଉପରେ ଆମର ତେଣୁ ଆମେ ଠାକୁର କାମଟା ଏଇଆ ସେ କରିଛୁ। ଆମକୁ କହିଥିଲେ ଜିନିଷ ସମସ୍ତଙ୍କୁ ଜିନିଷ କରିଦିଅନ୍ତୁ, ସେମାନେ କଣ କେମିତି ଚଳିବେ। ଯଦି 4 ଉଠିବେ, 5:30 ଉଠିବେ, ସବୁ ଗୁଡ। ଯଦି ନ ହଉଛି ସେ କେତେବେଳେ ଉଠିପାରିବେ, ସେ ସେଇଠୁ ଆରମ୍ଭ କରନ୍ତୁ, ଧୀରେ ଧୀରେ ପୁଣି ଏଠି ଫେରିବେ। ସାଧାରଣ ଭକ୍ତ 4ଟା, ଆଉ କ୍ଲାସ 3:30। ଯଦି ବସୁ ସେ ଆସନ୍ତୁ, କିନ୍ତୁ ଏଇଟା ରିଲେଟ୍ କରନ୍ତୁ। ଆଉ ସବୁବେଳେ ମନ ଭିତରେ ଥିବ
এটা ভাবনা প্রথম কথা ভাবনাটা ମୁଁ ଠାକୁର ସେବକ, ମୁଁ କବୁଚରଣ ଧର ନୁହଁ, ମୁଁ ଠାକୁର ସେବକ, ମୁଁ କବୁଚରଣ ରହିବ ସାଇଲେଣ୍ଟ ରହିବ, ମୁଁ ସେବକ ଏଇଟା ବାହାରେ ତାର ସବୁ ଆମ ଚାରିଚ କରୁଛ ସେଇଥିରେ ରେଗୁଲେଟର ଆଉ ସତ ଚାରିଟା ଉଠିବ, ତେଣୁ ଉଠିବା ପରେ ସବୁ ସେ କହିଛନ୍ତି। ଝାଡ଼ା ପରିସ୍ରା ଗଲାବେଳେ ମୁଁ ବହିଟା ବଂଶର ବହିଟା ପଢିଲି ଯେ ଉଠିକି ବି ଶୋଇବା ମୁଁ ସବୁ ଦିଆହେଇଛି। ଝାଡ଼ା ପରିସ୍ରା ଗଲେ ଆସୁଥିବି, ଝାଡ଼ା ପରିସ୍ରା ଯିବ। ତେଣୁ ଭକ୍ତ ଠାକୁର ଆପଣ ସବୁ ବହି ପାଇଥିବେ ଆପଣ ସନ୍ଧ୍ୟାରେ ଠାକୁର ପତଳା ଭୋଗ ଠାକୁର ବହୁତ ଭୁଲିଯାଏ। ଠାକୁର ଆମେ ତମକୁ ଭୁଲିତେ ଦରକାର। ଆପଣ ଦେଖନ୍ତୁ ଉଠିଲି ଠାକୁର ସଜାତ ଅଛି ଆପଣଙ୍କ ଶିଷ୍ୟମାନଙ୍କ ପ୍ରତି ଦୈନନ୍ଦିନ ସାଧନା ସଜାତ ସକାଳୁ ସହାୟତା କରି ସେ ଶୋଇ ଶୋଇ ଆଶା କରିବ ଠାକୁର ମୋ ସବୁଖ କର୍ମ ସଂସାର ମତେ ଦେଇ ପଡ଼ିବାକୁ ପଡ଼ିବ ଇତ୍ୟାଦି ସେ ପୁରା ଲେଖା ଗୋଟେ ପାରା ବଡ଼ ପାରା ଆପଣ ତାକୁ ପଢ଼ନ୍ତୁ। ସେ ଅନୁସାରେ ଚଳିବ ସେଟା। ଉଠିଲି ସେ ପ୍ରାର୍ଥନାଟି କରିବ। ଉଠିଲେ ସେ ପୁଣି କହୁଛନ୍ତି ଯେ ଯୋଉ ପାଖେ ନିଶ୍ୱାସ ଯାଉଥିବ ସେଇ ହାତଟା ମୁହଁରେ ମାରିବ, ସେଇ ପାଦ ତଳେ ପକେଇ ଭୂମିରେ ଟଚ୍ କରିବ, ତାପରେ ସେଇ ପାଦ ଆଗେଇ ଚାଲିବ, ତାପରେ ଠାକୁର ପ୍ରଣାମ କରିବ। ମୋର ଜୀବନତା ଆଜିର ଜୀବନତା ଆରମ୍ଭ କରୁଛି। ଯାହା ପାଖେ ନିତ୍ୟକର୍ମ କରିବ। ନିତ୍ୟକର୍ମରେ ଆମେ ଏଇଟା ମୁଁ କହିପାରିବିନି। ଆମର ବାଣୀଟା ହଉଛି ଯେ ଆଦୌ ଦାନ୍ତ ନ ଘଷିଲେ ଯୋଉ କ୍ଷତି ହୁଅନ୍ତା ବ୍ରଶରେ ଘଷେ ତାର ବେଶୀ କ୍ଷତି। ଆଉ ସେ ହିସାବ ଆସିଛି ଜଣେ ଲୋକ ତା ଜୀବନ କାଳ ଭିତରେ 1,00,000 କେତେ ପେଷ୍ଟ ଘସୁଛି। ଯେତେ ସେ କଳା ଟଙ୍କା ବଢିଯାଇଛି। ମନି ଜଣେ ମ୍ୟାଟର ହଉଛି ପଇସା ଖର୍ଚ୍ଚ ହଉଛି, ତା ଯାତ୍ରା ଖରାପ ହଉଛି। ଆମ ଦନ୍ତବଦନ ଅଛି ତାଙ୍କ ପ୍ରେସକ୍ରିପସନ ଅନୁସାରେ ଆମ ଜଣେ ଭାଇ ଶଶୀ କରୁଛି ସତ୍ୟ ଭାଇ ଦନ୍ତବଦନ ଦନ୍ତ ବସିବ ଜୀବ ଖେଳ ତାପରେ ତେଲ ଅଗା ବିଧି କହୁଛନ୍ତି ଆଗେ ବୁଢା ଲକ୍ଷ ବା ତାପରେ ଡାହାଣ ନାଭି କଣ୍ଠକୂପ କାନ ନାକ ତାପରେ ଦେହ ସାରା ତାପରେ ମୁଣ୍ଡରେ ତେଲ ହାତ ମାରିଲା ପରେ ଆଉ ଦେହ ସାରା କୋଉଠି ହାତ ମାରିବ। ହଁ ଯୋଉ ଝାଡ଼ା ପରିସ୍ରା ଯୋଉ ହାତ ନିଶ୍ୱାସ ଶୌଚ ସେ କଥା ନାହିଁ, କିନ୍ତୁ ପରିସ୍ରା ଗଲାବେଳେ ଗଲା ପରେ ନିଶ୍ୱାସ ଶୌଚ ହବ। ଯୋଉଠି ଆପଣ ଥାଆନ୍ତୁ, ଆପଣ ଫ୍ଲାଇଟରେ ଯାଉଛନ୍ତି, ଅଫିସରେ ବସିଥାନ୍ତୁ, ଘରେ ଥାଆନ୍ତୁ, ଆପଣ ନିଶ୍ଚୟ ପୂଜାରେ ଆସନ ଥାଆନ୍ତୁ, ନିଜ ନିଶ୍ଚୟ ନେବେ ପାଣିଟା। ଆମେ ଯେତେବେଳେ ଲୁଗା ପିନ୍ଧୁଛୁ ବୋଲି ଯାଉଛୁ ପ୍ରସାଦ ଦେଇ ଧୁଆ ହେଇ ସେ ବସ୍ତୁ ପୂଜା କି ଯାହା କଲୁ, କିନ୍ତୁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧା ବେଳେ ଆମ ସମ୍ଭବ ହଉନି ଭାବୁଛୁ ଆମେ। କିନ୍ତୁ ଛୋଟ ବୋଟଲ ପ୍ଲାଷ୍ଟିକ ବୋଟଲ ବହୁତ ମିଳୁଛି, ପାଣି ନେଇଥିବ ଅନ୍ତତଃ ଟିକେ ସେ ପାଣିରେ ଯେତିକି ସମୟ ଧୋଇଦେବା ହେଲେ ଅନ୍ତତଃ ଇନଫେକ୍ସନ ବଞ୍ଚିବେ ଆପଣ। ଏ ପାଖରେ ଯଦି ନ ଧୋଇଲେ ସେଇ ପଇସା ଯୋଉ ପ୍ୟାଣ୍ଟ ପିନ୍ଧିକି ଯାହା ପିନ୍ଧି ଲାଗିଲା ଗାମୁଛା ତ ବଦଳେ ସେ ତା ଅଛି ସେ ଗାମୁଛା ଲାଗିଲା ସେଇ ଗାମୁଛା ଆପଣ ପୂଜା ଧରି ବଦଳିବେ ପୂଜା ମାରା ହେଲା। ଯଦି ଆପଣ ଟିକେ ଯୋଉ ଶୁଚି ଶୌଚ ରଖିବାକୁ ଚେଷ୍ଟା କରିବେ ଆପଣ ଦେଖିବେ ଯେ ଆପଣଙ୍କ ଯୋଉ ଭିତରେ କେମିତି ପରିବର୍ତ୍ତନ ହେଇଯାଉଛି ଆଉ ଅସୁସ୍ଥତା ଆପଣଙ୍କୁ ଘୋଡ଼ା କରି ଆସିବ। ମାନେ ତା ପ୍ରତି ଆଗ୍ରହ ସାଧାରଣ ଘରେ ଚଳିପାରିବେନି, ଆପଣ ଗୋଟେ ପବିତ୍ର ଘରେ ଚଳିବେ। ଇଏ ହେଲା ସଚେତକ। ତାପରେ ଏଇ ବିଧି ଗୁଡାକ ନିତ୍ୟକର୍ମ ଗାଧେଇଲା ସେ କହୁଛନ୍ତି ଆଗେ ପାଦରେ ପାଣିଟା ପଡିବ। ମତେ କେତେ ପାଦରେ ସାଳ ମୁଁ ସହର କଣ ପାଦରେ ପଡିପାରିବନି ଆଉ ସାଢେ ଦୂରେଇ ରହିବେ ମୁଁ ଗୋଡ଼ ପଦ ପକେଇଲେ ମୋ ମୁଣ୍ଡ ପଡିବ। ଯଦି ମୁଣ୍ଡରେ ଆଗେ ପାଣିଟା ପକେଇଲେ ଡାକ୍ତରଙ୍କୁ ଆପଣ ପଚାରନ୍ତୁ ହାର୍ଟ ଆଟାକ୍ ହବାର ଚାନ୍ସ ଅଛି। ସବୁବେଳେ ଚାନ୍ସ ଆଉ ଆଚ୍ଛା ଏଇ ନିତ୍ୟକର୍ମ ଆଉ ଛାଡ଼ିଦେଲେ ନାଶାପାନ ଏସବୁ ଚାଲ ଲଗିଆ ବିଧି ନାଶାପାନ ଉଠିଗଲାଣି ଆଉ ଦାନ୍ତ ଚିପି ଧାରା ପଶା ଯିବା ଏସବୁ ନାହିଁ। କିନ୍ତୁ ମୁଁ ଯେତେବେଳେ ସଂଘ ସବୁ ସମସ୍ତେ ସବୁ ଦିନ ପାଳନ କରୁଛି। ଏଇ ଯେତେବେଳେ ସେ କହୁଛନ୍ତି ଚାଲ ଲଗେଇବା ଗାଧେଇବା ଦାନ୍ତ ଘଷିବା ନାଶାପାନ କରିବା ସବୁ ଆମ ସ୍ୱାସ୍ଥ୍ୟ ପାଇଁ ସେ କରୁଛି। ତାକୁ ବୁଝଉଥିଲେ ଭାଇ ଏ ଦେହ ନୋହିଲେ ନୁହେଁ ସାଧାରଣ ଭଜନ ଏ ଦେହ ରକ୍ଷା ପାଇଁକି ବିଶ୍ୱାସ। ମୁଁ କାହିଁକି ଠାକୁର କଥା ଚଳିବି ଦେହଟା ଆମର ସୁସ୍ଥ ରହିବ, ସୁସ୍ଥ ରହିବ କଣ କରିବି ତାଙ୍କ ସେବା କରିବି। ମୁଁ କାହିଁକି ଠିକ ସମୟ ଶୋଇବି ଆଲି ଟୁ ବେଡ୍ ଆଲି ଟୁ ରାଇଜ୍ ମେକ୍ସେମେଣ୍ଟ ପରଫେକ୍ଟ ୱାଇଜ୍ ମୁଁ କାହିଁକି ଠିକ ସମୟ ଶୋଇବି କାହିଁକି ଶୋଇଲେ ସକାଳେ ଉଠିଲେ ଠାକୁର ସେବାଟା କରିପାରିବି। ଯଦି ମୁଁ ଏମିତି କମ୍ପ୍ୟୁଟର କି କଣ ଦେଖିବି ମୋବାଇଲ ଦେଖିବି କଣ ଦେଖିବି ଗୋଟେ ବହୁତ ଲେଟ୍ରେ ଶୋଇବି ଉଠିପାରିବନି ଠାକୁର ସେବା ହେଇପାରିବନି।
परफेक्टली ये सब आम दरकार सहित आमको नित्य कर्म सारी ध्यान पूजा सब करे सब अवश्य कदम करो स्किप कर सर जीवन टा पूरा गठन हो पार आम गोटे गीत अच्छी जे जमी गीतर स्वर अच्छी सेमती जीवन जीवन स्वर अच्छी छंद अच्छी से स्वर छंद कले जीवन गठन ठाकुर सेवक भाया हम तब जो मुह धोला अच्छी जे आखिरे 27-28 थर पानी मारे आखि खोलिकी ता डोलार आउ कपाले 15-14 थर मारे तापर आसला तेल गाधो सरी गाधो सरी कथा टी कहला कि असुविधा नहीं उन्नत नहीं गाधे आयुष खेल निश्चय देह रोगार थी गाधे आजिकल तो बाथरूम हो ना ये असुविधा कारण से लोक पोखर गाधुले नाले गाधुले नले गाधुले आज चान्स ना कि पाश्चात्य सभ्यता ये सब आसीगला सभ्यता आम खाईगला बर्तमान आप भर मिसिक अच्छा कौन आप चलिए दायित्व आपंकर आसला ध्यान ध्यान समस्ते निश्चय 15 मिनट आरंभ करूँ तो बढ़े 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 घंटे पर्यटन रहे ठाकुर साधारण भाव कहते जेनेल जे गोटे ज्योतिर्मंडल मंडल भर मत ध्यान कर साधारण समस्त को देवे कमन फॉर ऑल सब ध्यान करेंगे ध्यान करेंगे उठे नित कर सारे आगे ठाकुर ध्यान करेंगे ठाकुर ध्यान माने छविटा मन पकड़ ठाकुर डाहाण पादर बुढ़ा गोटे नखटा ज्योतिर्मय भाव चिंता कर जो मनटा कौन जाऊब जीव स्वाभाविक फेर पुरी नख पाक आउ फेरी आने ध्यान पर पूजा घर को आसने सेवा पूजा इत्यादि जोगाड़ कर जान जी अनुमति आने से करेंगे मुझे तो ना शुणी बहुत दिन आगु जे सब क्या घटा वर ना तो मन भाईकर से डेली नित्य भोग करते बाल्य रांधे गधा रांधे बाल्य भोग देदेवे बाल्य आलू भोग देदेवे मुझे तो मुझे जहाँ शुणी गैप नहीं बधा बांधे भोग देदेवे बारटा खाई बधारे पाक करदेवे से लंचा खाई पुणी धरे सन्ध्या पूजा कर भोग दे पसंद पाए जो आम ये गुहास मान सब भोग सिस्टम एत लोक कहते मत बढ़ी भोग दवाटा कि भोग दवा बढ़ला टोटाल आम बाहर मारी ठाकुर कथा आधुनिक गोटे बाह्य कथा नुहे भीतर कथा पूरा भीतरटा केमती हम ठाकुर सेवक केमती हम भीतर माने आत्मा आत्मार परमसार टाइम मुझे ठाकुर कहले आमको पहुँचते से कमु कौन कमु कहले कमु से कहला आत्मा कह कमुटा गोटे अथ जिनसा आत्मा अथ से चलुचे आत्मा चले से चलिए चलपारे अथ से डेट डिक्लेयर कर तेणु से भितर आत्मा नहीं से गठनटा कर आत्मगठन आत्मगठन आत्मा को नहीं गठन ये जो कथा देहटा को स्थूल देहटा कथा कहीं कहती धीरे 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 देहटा पवित्र हम आत्मा को मंत्र चिप आसन पूजा जी जहाँ नियम से कर अनुमति नहीं दी बेला पूजा प्रार्थना करेंगे हाँ ये पूजा प्रथा बर्तमान गोटे भाई जेनराल हो मुझे अब्जर्व आप कौन प्रैक्टिकल एक्चुअली कौन आम ठाकुर को देवता आसने बसे जो मान घर मान अच्छे कुल देवता अच्छे से कौन नजर कर मुझे आम घर कथा कहूँ आम घर कुल देवता अच्छा सका जी देवता पूजा करती सका उठिले उठे से पूरा व्यायाम तो आगे उठे अभ्यास कर जो कह आयु टू बेड आयु सन्ध्या पर खाई से पड़े नित्य उठू भांगी आसे तो आलू तो तब नित्य कम सार सारी पूजा प्रार्थना कर से जहाँ से जो मैंने चाकरिया तो कम से कम जल्दी कम देखी आसवे गाधी फल पानी फल धरिकी आसवे चंद्र घरे भोग टे देखिए खाइले सारा कम यहीटा जो देवता पूजा करे से जड़े किए गोटे कला एनी मैन जी सब कर किए करदेव जड़े आउ परिवार शब्द बसा दरकार कि सन्ध्या को आउ एक पूजा पाठ किसी चंद्र घर दरकार नहीं खाली दीप मुंडा मारे है यहाँ हूँ देवता पूजा जहाँ यहाँ देवता पूजा विधि नुहे ये चली बर्तमान आम बोध ठाकुर से नहीं आम परिवार के आम अच्छे आम के ठाकुर मानचु प्रचंड करूँ आम समस्त जड़े पूजा कर सब साहय करवा
ତା ସାଙ୍ଗେ ବସିବା ଠାକୁର ପ୍ରାର୍ଥନା କରିବା ମୁଁ ଯେଉଁ ଆମର ଏହା ଦରକାର ଗୁରୁଦେବ ଦରକାର ଜଣେ ଦରକାର ମୋ ପାଇଁ ବି ଦରକାର ଆପଣ ମୋ ଗୁରୁଙ୍କ ଦୟାଟା ହେଲେ ହଁ ଠାକୁର ଅଛନ୍ତି ଆମେ ନିମନ୍ତ୍ରଣ କରୁଛୁ ଠାକୁର ଆସିବେ ଆସିଲେ ଆମେ ତ ପୂଜା କଲୁ ପ୍ରାର୍ଥନା କଲୁ ଉପସ୍ଥିତ ଦେବେ ଆମେ ସବୁ ଅନୁସାରେ ଚଳିବୁ ପୁଣି ସନ୍ଧ୍ୟାବେଳେ ଏକା କଥା ପୁଣି ଯାହା ଦେଇଥିବ ଦିନ ଚଳିଲେ ପୁଣି ସନ୍ଧ୍ୟାବେଳେ ସେମିତି ରହିଲେ ଆଉ ପୁଣି ସନ୍ଧ୍ୟା ଚଳିବ ଏଇଟା ଗୁହାସନ ନିୟମଟା ବିଧିଟା ହଉଛି ଏଇଆ ତା ଭିତରେ ଏସେନ୍ସ ହଉଛି ଏଇଆ କିନ୍ତୁ ଆମେ ଏମିତି ଗୋଟେ ଯିବୁ ଆଜି ହେଇଗଲା ଘଣ୍ଟେ ବାଜିଲାଣି ହେଇଗଲା ପୂଜା ହେଇଗଲା ଜଣେ ବସିଲେ ହେଇଗଲା ତାପରେ ଆସିଲା ସାତ୍ଵିକ ଆହାର କିଛି ଆପଣ ସ୍ୱର୍ଗ ମତ କଥା ଯୋଉ ଥାନ୍ତୁ ସେଟା ନିଶ୍ଚୟ କରିବେ କୌଣସି ନୋ ଏକ୍ସକ୍ୟୁଜ ଫର ଯେକୌଣସି ସାତ୍ଵିକ ଆହାର ଆପଣ ଆରମ୍ଭ କରିନାହାନ୍ତି କେବଳ ସାଧାରଣ ଆରମ୍ଭ କରିବେ ସାଧାରଣ ମାନେ କଣ ସାଧାରଣ ଅଭ୍ୟାସ ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ କରୁଥିବେ ମତେ ଠାକୁରଙ୍କ ବାଣୀ ଅନୁସାରେ ତାଙ୍କୁ ପରିଚୟ ଠାକୁରଙ୍କ କଥା ଅନୁସାରେ ଲାଇଫଷ୍ଟାଇଲ ମେଣ୍ଟେନ କରିବେ ଏଠି ଅଭ୍ୟାସ ଏଇ ଅଭ୍ୟାସଟା କଲେ ପ୍ରଥମ ସାତ୍ଵିକ ଆହାର ସାଧାରଣତଃ ଆପଣ ଜଣେଲି ଆପଣ ଯୋଉମାନେ କ୍ଲାସ ଆସିଛି ନିଶ୍ଚୟ ଯେ ସାଧାରଣ ଆରମ୍ଭ ହେଉଛି ମୂଳାଧାର ପର୍ଯ୍ୟନ୍ତ 4ଟା ପୋତି ଆହାର ଲଜ୍ଜା ଭୟ ମତ୍ସର ଫାଷ୍ଟ ଆହାର ଆପଣ ଯେମିତି ଖାଇବେ ସେମିତି ହବ ଖୁବ ସର୍ଟରେ ତାକୁ କହୁଛନ୍ତି ଯେମିତି ଅନ୍ନ ସେମିତି ମନ ଯାହା ଖାଇବେ ଅସର ପଳେଇଯାଏ ମନେ ପଡୁଛନ୍ତି ସେ ହଉଛି ଗୋଟେ ଗାଉଁଲିଆ କଥା ଅଛି ଦହି ଆମ୍ କରେ ଘି ପ୍ଲେଟ୍ କରେ କିନ୍ତୁ ହସ୍ତିକା ଲାଗି ପ୍ଲେଟ୍ ଧରେ ସେଟା ତାର ଧ୍ୟାନ ହିଁ ଆସିବ ଦହି ଖାଇଲେ ଆମ ବୃଦ୍ଧି ହବ ଘିଅ ଖାଇଲେ ପେଟ ବଢିବ ଆଉ ସୁରା କାମ କରିବେ ସେ ଖାଲି ହଲିଉଡରେ ଆସିବ ଯୋଉ ଦୁଧ ଖାଇବ କ୍ଷୀର ଖାଇବ ବଳ ହବ ଦହତିବାକୁ ଟେକା ତେଣୁ ସବୁ ଖାଦ୍ୟର କ୍ରିୟା ଅଛି ତେଣୁ ମୋତେ ଆଉ ସେସବୁ ଖାଦ୍ୟ ଭୁଲି ଯିବାକୁ ପଡିବ ମୋଟାମୋଟି କଥା ହଉଛି ଯେ କଣ ଖାଇବେ ସେଠି ବିଚାର କରନ୍ତୁ କଣ ନ ଖାଇବେ ବର୍ତ୍ତମାନ ପୃଥିବୀରେ ବର୍ତ୍ତମାନ 99% ମୋର ଦାଣ୍ଡ ନ ଖାଇବା ଜିନିଷ ଖାଇବା ଖୁବ କମ ଆଉ ଥରେ କହିଥିଲି ମୁଁ କହିପାରିବିନି ଆମେ ଯାଇଥିଲୁ ଏଇ ବର୍ଷ ତାଙ୍କ ମା ଶପଥମା ମୁଁ ରାମଦେବ ଗୋଟେ କରିଛନ୍ତି କଙ୍ଖଲ ହରିଦ୍ୱାର 26 କିଲୋ ଭିତରେ ସେଟା ହଉଛି ନେଚରୋପାଥି ଡାକ୍ତରଖାନା ସେଠି ସେ ଏତେ କମ ଖାଦ୍ୟ ତାର ରୋଗ ଅନୁସାରେ ଖାଦ୍ୟ ଏବଂ କ୍ୱାଣ୍ଟିଟି ଭେରି ଲେସ୍ କିନ୍ତୁ କିଛି ଭୋକ ହବ ମୁଁ ତ ଫେରିଲି ଦିନେ କୁଣା ଘରୁ ଗଲି ଆଜି ତା ମମସାଦ ବହିଟା କାଢ଼ିଲି ଆପଣ ରିମ୍ ସହିତ ଘରୁ ଗଲେ କାଳଙ୍କ ବହିଟା ଦେଖିବେ ଖାଦ୍ୟ ବିଷୟରେ ଲେଖା ହେଇଛି 17 ନା 18ଟା ଆଇଟମ ଲେଖା ହେଇଛି ଏଇ ଯୋଉ ଏଥିରେ ନିର୍ବାଚନ କରି ଖାଇବେ ସେ 18ଟା ଭିତରେ ଆପଣ ଖାଇପାରିବେ ତାହେଲେ ଆପଣ ସୁଫଳ ଆମେ କିନ୍ତୁ ବର୍ତ୍ତମାନ ତାକୁ ଛାଡ଼ି ଆଉ ସବୁ ଖାଉଛୁ ଠାକୁରଙ୍କ ଭାଷାରେ ଆମେ ବର୍ତ୍ତମାନ 4 ବେଳା ଭିତରେ ଟେବୁଲ ଚକି ଛାଡ଼ି ଆଉ ସବୁ ଖାଉଛୁ এইটা খাদ্যটা যেপর্যন্ত পর্যন্ত সাধারণ আরম্ভ হয় আহার পর প্রথম আহার আগে আরম্ভ মোস্ট ইম্পর্টাଣ୍ଟ ହଉଛି ଆହାର ଆମର ଏଇ ସବୁ କଥା ହଉଛି ମୋର ସବୁ ଇଆଡେ ହଉଛି ଆମର ଆହାରଟା ଠିକ ନାହିଁ ବୋଲି ମୋଟା ଏକା କଥା ଆସୁ ତେଣୁ ସାତ୍ଵିକ ଆହାର ନିଶ୍ଚୟ ହବ ଏଟା ନୋ ଏକ୍ସକ୍ୟୁଜ ଫର ଦ୍ୟାଟ୍ ତାପରେ ଆମେ ଯୋଉ ପ୍ରସାଦ ପାଇବା 3 ଥର ଭୋଗ ଦେବା ନିହାତି ଆମେ ରୋଷେଇ କରୁଛୁ ଖାଉଛୁ ସେଟା ଠାକୁର ଥୋଇକି ଦେଖେଇ ଖାଏ ଆମ କେବଳ ଗୋଟିଏ ଡିଫରେନ୍ସ ଯେ ଆମେ ଯାହା ଗୋଟେ ପିନ୍ଧିକି ରୋଷେଇ କରିପାରିବୁ କିନ୍ତୁ ଠାକୁର ଭୋଗଟା ହେଲେ ଖାଲି ଶାଢ଼ୀ ଖଣ୍ଡେ ଭାବରେ ପିନ୍ଧିବୁ କିଏ ଭାଇ ଯଦି କରିବ ସେ ଧୋତି ସହ ପିନ୍ଧିବ ଯେତିକି ସମୟ ଯେତେ ସେ ରୋଷେଇ ସବୁବେଳେ ଆଜି ଭୋଗ ଦେଇ ଖାଇବା ଠାକୁର ଦେଇଦେବ ବୁଲେଇବ ସାଙ୍ଗେ କେତେ ସମୟ ଲାଗୁଛି ସାତ୍ଵିକ ଆହାରଟା କରିବା ଏଇଟା ସାତ୍ଵିକ ଆହାର ଭୋଗ ଦେଇ ଖାଇଲେ ସାତ୍ଵିକ ଆହାର ଭୋଗ ଦେଇ ନ ଖାଇଲେ ଆମେ ଯିଏ ବି ଠିକ ସବୁ ଖାଦ୍ୟ ଖାଉଛି ହେଲେ ବି ତାର କଣ ହଉଛି କି ସେଟା ଗୋଟେ ଖାଲି ଖାଦ୍ୟର ପରିବର୍ତ୍ତନ ହେଇଗଲା ସାତ୍ଵିକ ଆହାର ହେଇପାରିବ ଆମ କ୍ଷୀର ଗ୍ଲାସ ପିଅନ୍ତୁ ଭଗବାନ ସାତ୍ଵିକ ଆହାର ହବ କିନ୍ତୁ ଏଇଟା ଫାଷ୍ଟ ଷ୍ଟେଜ ଅନ୍ତତଃ ମୁଁ ନିଷେଧ ଆହାର କରୁନି ସେଇଟା ଆମର ପ୍ରଥମ କଥା କିନ୍ତୁ ଚେଷ୍ଟା କରିବା ସମସ୍ତେ ତାକୁ ଭୋଗ ଦେଇ ଖାଇବା ଯେହେତୁ ଆମେ ଖାଉଛୁ ଖାଲି ଠାକୁର ଥୋଇବା କଥା ଆଉ କଣ ବାହାରେ ଆଦୌ ଖାଇବେ ନାହିଁ ମୁଁ ମୋର ଅଭିଜ୍ଞତା ଆପଣଙ୍କୁ କହୁଛି ବୁର୍ଲାରେ ମୋର ଗୋଟେ ବର୍ଷ ପୋଷ୍ଟିଂ ହେଇଥିଲା ମୁଁ ଏକା ଥିଲି ଗୋଟେ ମେଡିକାଲ କ୍ୟାଣ୍ଟିନ ତାକୁ ଭାଇମାନେ ଆମର 2 ଜଣ ଗୁରୁ ଭାଇ ଚଳାଇଥିଲେ ମୁଁ ସେଠି ଖାଇଛି ଆଉ ଗୋଟେ ବାହାରେ କୋଉଠି ଖାଇବି ତାଙ୍କର ଯୋଉଟା ପିଆଜ ରସୁଣ ନ ପଡେ ସେତିକି ଖାଏ ଗୁରୁ ଭାଇମାନଙ୍କ ଦୋକାନ ପିଆଜ ରସୁଣ ନ ପଡିବା ଖାଦ୍ୟ ମୁଁ ଖାଉଛି କିଛି ଦିନ ଖାଇଲା ପରେ ମୁଁ ଅନୁଭବ କଲି ମୋ ଦେହଟା ଭିତରେ ଥରୁଛି ବାହାରେ ଆପଣ ଜାଣିପାରିବେ ଭିତରେ ମୋ ଦେହଟା ଥରୁଛି ଯେତେବେଳେ ଘରକୁ ଥରେ ଆସିବି ଗୋଟିଏ ଥର ପସନ୍ଦ ପାଇଲେ ଦେହ ସ୍ଥିର ହେଇଗଲା ପୁଣି ଗଲେ ପୁଣି ଦେହ ଥରିଲା ଆପଣ ବୁଝନ୍ତୁ ଏଇଥିରୁ ତାଙ୍କର
ଦେହ ଅବସ୍ଥା କେମିତି ଏ ଲୋକ ଉପରେ ପ୍ରଭାବ ପକାଉଛି। ଲୋକ ଗୋଟେ ଝିଅ ମୁଁ ଯୋଉ କାର୍ଯ୍ୟ ମୁଁ ଖାଉଛି ସେ କାର୍ଯ୍ୟ ହେଇପାରେ, ବାହାର ଲୋକ ତାଙ୍କର ଉପରେ ସେ କଣ ପାଇଁ କରିଛି? ତାର ଏଇଟା ବେପାର, ପଇସା ଖର୍ଚ୍ଚ ସେ 5 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା 7 ଲକ୍ଷ ଟଙ୍କା ପାଇ। ମୁଁ ଦେଖି ଦିନେ ଅନୁଗୁଳ ଯାଉଥିଲି, ଗୋଟେ ଗାଡି ପାଇଁ ଅପେକ୍ଷା କରିଥିଲି, ସେଠି ଗୋଟେ ଜଳଖିଆ ଦୋକାନ ତାର ଜିଲାପି ଛାଣୁଥିଲା, ତା କାଳିଆ ଜିଲାପି ଛାଣୁଛି, ସେ একদম ପୁରା ଆଖି ବିସ୍ପାର ଛୁଳେ ଅଣେଇଛି, କେତେ ପଡିଯାଉଛି, ଅଧିକା ପଡିଗଲା କି ତା ପଛରେ ଜିଲାପି କରୁଛି। ଏଇ ଯୋଉ ଭାବନା, ଏ ଭାବନା ଭିତରେ ବସିବୁ ନା, ଆଉ ଯିଏ ଖାଉ ତାର ସେମିତି ହବ। ଯୋଉମାନେ ହୋଟେଲରେ ଯୋଉମାନେ ଚାକିରି ଆସନ୍ତି ସବୁ ଗାଧୁଆ ପାଧୁଆ ଆପଣ ରୋଷେଇ କରିଦଉଛନ୍ତି, ସେ ତାଙ୍କର ଶୋଇଲେ ଉଠିଲେ ଯିଏ ଗଲା ତା ହାତରେ ସାବୁନ ମାଟି କଣ ମାରିଛି ଆଜି ରୋଷେଇ କଲା ଆମେ ଖାଇଲୁ। ସେ ବୁର୍ଲା କ୍ୟାଣ୍ଟିନରେ, ମେଡିକାଲ କ୍ୟାଣ୍ଟିନ, ଡାକ୍ତର ଖାଉଥିଲେ, ଡାକ୍ତର ଷ୍ଟୁଡେଣ୍ଟ ଖାଉଥିଲେ। ମୁଁ ଆଖି ଦେଖା କଥା କହୁଛି, କିନ୍ତୁ ଉପର 4ଟା ବଜେ ଗଲା ବେଳକୁ ତାର ପଛମ ରୋଷେଇ ସାଇଡରେ ତାର ଯିଏ ମିଠା କାରିଗର ସେ ଗୋଟେ କୋଉ ପାଇଛି ଅର୍ଡରଟା, କେତେବେଳେ ମିଠା ତିଆରି କରୁଛି, ଗୋଟେ ବଡ ପରାତରେ ମିଠା ଛୁଆ ହେଇଛି, ଚେରିଟା ସେ ଗୋଟେ ଚେରି ଅଛି, ଗୋଟେ ଚେରି ତା ଭିତରେ ପକଉଛି, ଗୋଟେ ଚେରି ପକଉ, ଗୋଟିଏ ଚେରି ହାତ ତଳେ ପଡିଗଲା, ତାକୁ ସେ ଛୁଇଁଲା, ଯୋଉ ପକେଇଲା, ସବୁ କରିସାରିଲା ପରେ ଏଇ ଯୋଉ ତଳେ ପଡିଥିଲା ତାକୁ ଜରେ ଛୁଇଁଲା। ଯଦି ଆପଣ ଭାବୁଛନ୍ତି ସେଇ ଚେରିଟା ଗୋଟେ ମିଠା ଦିଅନ୍ତୁ, ସେ ମିଠାଟା ଖରାପ ହେଇଥିଲା, ତାକୁ ଯିଏ ଖାଏ ତାର ଖରାପ ହେଇଥିଲା। ମତେ ତଳୁ ଆଣି ସେ ଜରିରେ ପକେଇଦେଲା, ସବୁ ନଷ୍ଟ ହେଇଗଲା। ସେଥିପାଇଁ ସେତି ଲୋକ ହଇରାଣ। ତ ତଳେ ପଡିଲା ଆଙ୍କ ଦେଖା ହାଲ, ଆପଣ ବିଶ୍ୱାସ କରନ୍ତୁ, ଯଦି ଆପଣ ଟିକେ ଦାଢୁଆ ଯନ୍ତ୍ର ତାକୁ ଛେଲିଦେବେ, ତାକୁ ଉଠେଇଦେବେ ମଇଳାଟାକୁ, ସିମେଣ୍ଟ ଚଟାଣ ଉପରେ ଅଧିଂଶର କାଦୁଅଟା ଡ୍ରାଇ ହେଇକି ରହିଯାଇଛି। ଚାଲୁଛୁ ନା ଜୋତାରେ ଏତିକି ହେଇଯାଇଛି। ସେଟା ଆମେ ବଳକୁ ଖାଉଛୁ, ଯୋଉ ଲୋକ ଆସେ କୋଉ ବୈତ ଜାଗା ଆସେ ତା ଆମେ ଖାଉଛୁ, ଆଉ ଯେଟା ଥରିଲା ବଳ କଥା କଣ। ତେଣୁ ଆପଣ ଦେହଟାକୁ ଆଗେ ରକ୍ଷା କରି ଠିକ ଠାକୁର ଭଲତେ ଆହାରଟା ଆମ ଇମ୍ପୋର୍ଟାଣ୍ଟ। ବାହାରେ ଆଦୌ ଖାଇବେ, ବାହାରେ ଆଦୌ ଖାଇଲେ ଗଲା ଭଲ। ଆଉ ସବୁ ଯେତିକି ତ କହିଲେ ଅପାୟ ତମେ ଜନସଦ ଦେଖିବୁ ସେଇଠୁ ଆଦୌ ଖାଇବେ ଆଉ କଣ। ଏଇ ତ ଆପଣ ଭାତ, ଡାଲି, ତରକାରୀ, ରୁଟି, ସୁଜି ଏଇ ତ ଖାଇବେ ଆଉ କଣ। ଆଉ ତ ନିରୋଗ ରହିବା ପାଇଁ ଖାଦ୍ୟ ଆମେ ଖାଇବୁ କୋଉଠୁ? ଗ୍ଲାଇସୋମେଟ୍ରିକ ଲୋଡ ପ୍ରତ୍ୟେକ ଆଇଟମ ଅଛି, ଚାଉଳ, ଡାଲି ସବୁ ଅଛି। ସେ ସବୁ 1 to 54 low, 55 to 69 ମିଡିୟମ, 70 above high। ଆମେ ଯାହା ସବୁ ଖାଉଛୁ ଏଇ ଡାଲି, ଶାଗ ତ ଆଉ ସବୁ କାର୍ବୋହାଇଡ୍ରେଟ ଯେତେ ସବୁ ହାଇ ଅଛି। ଆଉ କାରଣ ଖାଇବା ଅସଳ ଆଉ କଣ। ହଁ ଖାଇବା ଯେତିକି ଜିନିଷ ସେ ଆଉ ଗୋଟେ ଖାଦ୍ୟର କହୁଛି ନିୟମ ଯେ ଆପଣ ଯେତିକି ଖାଇବେ, ଅନ୍ନ, ରୁଟି ଯାହା ବି ଖାଆନ୍ତୁ, ହ୍ୱାଟଏଭର ଟେକ୍ ପ୍ରିନ୍ସିପାଲ କହୁଛି ଆପଣ, ଆଉ ସେଇଟା ହବ 1/4, ଆଉ ଡାଲି ତରକାରୀ 3/4। ପ୍ରଥମ ସାର ଖାଇଦିଅନ୍ତୁ, ଏଠି ଅନୁସାରେ ଖାଇବା ଯାହା ରୋଗ ହବନି। ତେଣୁ 7 ବର୍ଷ ବେଳକୁ ବାହାରେ ଆଦୌ ଖାଇବେ ନାହିଁ। ଆଉ ଖାଇବା ପରେ ତ ପ୍ରତ୍ୟେକ ଥର ଖାଇବା ପରେ 15 ମିନିଟ୍ ବିରାସନ ସେ ମୁଣ୍ଡ କୁଣ୍ଡେଇବେ, କାଠ ପାଣିଆ, କାଠ କିମ୍ବା ଶିଳ ପାଣିଆ। ଏଇ ଯୋଉ ଆମର ଏଠି କରୁଛି ତିଆରି ଯୋଉ ଦନ୍ତ ବଦନ କରୁଛି ସତ୍ୟ ଭାଇ, ତା ପାଖରେ କାଠ ପାଣିଆ ମିଳୁଛି। ଆଉ ସେ ପୁରା କାଠ ପାଣିଆ ନାହିଁ। ତିଆରି ଦାନ୍ତ ଲାଗି ଦାନ୍ତ ନଥିଲା, ପ୍ରଥମେ ମେଳା ଦାନ୍ତ, ସେ କଣ ହବ? ମେଳା ଦାନ୍ତ ସେ କାଠ କୋଉ ବାହାର କାଠ ଅଛି, ଭଲ କାଠ ନୁହେଁ, କିନ୍ତୁ ନହେଲେ ସିଂହ ପାଣିଆ ଅଛି। ଆଉ କାଠ କିମ୍ବା ବିରାଟ ଠାକୁର ପରମିଶନ ଦେଇଛନ୍ତି। ଆଉ ତାପରେ ହଁ, ତ ଧ୍ୟାନଟା କୌଶଳ କରିବା ପାଇଁ ଆରମ୍ଭରୁ ପ୍ରଦର୍ଶନଟା ଆରମ୍ଭ କଲେ ଧୀରେ ଧୀରେ ବଢିଲେ ଭଲ। ଯେ ଆପଣ ବୟସ ତ କହିପାରିବେନି, ପ୍ରଦର୍ଶନ କରନ୍ତୁ, ନହେଲେ ଅର୍ଥ ପ୍ରଦର୍ଶନ କରନ୍ତୁ, ବିରାସନ କରନ୍ତୁ, ଯେଉଁଥିରେ ପାରିବେ ପଶିବେ। ଆଉ କିନ୍ତୁ ସିଧାରେ ଦରକାର ବସି ଧ୍ୟାନଟା କରିବେ। ଗ୍ରନ୍ଥ ପାଠ ଆପଣ ଯୋଉ ଦିନଚର୍ଯ୍ୟା କହିଲି, ଦିନଚର୍ଯ୍ୟା ଆପଣ ଟାଇମିଂ ଅନୁସାରେ ଆପଣ ଗୋଟେ ଗ୍ରନ୍ଥ ପାଠ ପାଇଁ ସମୟ, ଆଉ ବହିଟା ସିରିଆଲି ପଢିବେ। అందరూ ବୁଝିଲେ ଯାଆନ୍ତୁ, ଜ୍ଞାନ ଭାଇ ଅଛନ୍ତି, ପଣ୍ଡା ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, କୋଉ ସିରିଆଲ ବହିଟା ପଢାଯିବ। ପ୍ରଥମ ଜୀବନୀ, ନିୟମ ଉପଦେଶ ଆମେ ସବୁ ପଢିବା। ଆମର ଯୋଉ ବହିଟା ଅଛି ଗୋଟେ ନିୟମ ତଥା ବିକାଶ ସାଧନ ପଥେ 3 ଖଣ୍ଡ ବହି ଅଛି, ସେଥିରେ ଟୋଟାଲ ଆମ ଯୋଉ ଯାହା ଅଛି ଏ ସବୁ ସେଇଥିରେ ଅଛି 30ଟା। ସେଥିରେ ଯିଏ ଲେଖିଲେ ସବୁ ଆମ ସବୁ ବିଭିନ୍ନ ବହିରୁ କଲେକ୍ସନ କରି 3ଟା ବହି ଅଛି। ସବୁ ଆପଣ ପୂଜା ମାସରେ ପୂଜା କରୁଛନ୍ତି,
ଧୂପ ଥିବ ଗନ୍ଧପସ ନୈବେଦ୍ୟ ଧୂପ ତତ୍ଵରା କଣ ତପ କଣ ତତ୍ଵରା କଣ ସେମିତି ଆପଣଙ୍କର ଆଳତୀୟ ତତ୍ଵ ଲିପୁର ଆରମ୍ଭ କଲେ ଆସନ ତତ୍ଵ ସବୁ ଦିଆଯାଇଛି। ଠାକୁର କହିଲେ ଅର୍ଥ ବୁଝି ପ୍ରାର୍ଥନା କର। ସେମିତି ଯୋଉଟା ଆପଣ ପୂଜା କରୁଛନ୍ତି ଖାଲି ଘଣ୍ଟି ବାଜିଲେ ହବନି, ସେ ଚନ୍ଦନା ବାଜିଲେ ହବ। ଚନ୍ଦନା ପ୍ରତୀକ, ଚନ୍ଦନା କାହାର ପ୍ରତୀକ? ମୁଁ ଏଇଟା ନିବେଦନ କଲି। ସେଠି ବୁଝି ସେ ପୂଜାଟା କରିବେ। ପ୍ରସାଦ ପାଇସାର ପରେ ନିଶ୍ଚୟ 15 ମିନିଟ୍ ବିରାସନ କରି ମୂଳ କରିବେ। କାଠ କିମ୍ବା କ୍ଷୀର ବିରାସନ ନିଶ୍ଚୟ ତ ପ୍ରାର୍ଥନା ବିରାସନ କରିବେ। ଏସବୁ ପ୍ରାର୍ଥନା ବିରାସନ କରିବ, ଏଟା ଗୋଟେ ମୁଦ୍ରା, ଏସବୁ ଏକାଗ୍ରତା ହେଇଯିବ ଧୀରେ ଧୀରେ। ଯେତେବେଳେ କଥା ମୁଁ କହୁଛି ଏସବୁ ଏକାଗ୍ରତା ଗୋଟେ ଗୋଟେ କାମ କରିବ। ଡେଲି ଆମେ ନିୟମଟା ଚଳିଲୁ, ସେ ବଳେ ତାର ସବୁ ଗୋଟେ ତାଳରେ ପଡିଛି। ତାପରେ ଦିନକୁ 2 ଥର ନିଶ୍ଚୟ ଧ୍ୟାନ କରିବେ, 3 ଥର ନିଶ୍ଚୟ ପୂଜା ପାଠ କରିବେ। ଗୋଟାଏ ଘଣ୍ଟାର ମିନିମମ୍ 1 ଆୱାର ଗ୍ରନ୍ଥ ପାଠ କରିବେ। ମାଦକ ଦ୍ରବ୍ୟ ସେବନ ଆଦୌ କରିବେ ନାହିଁ। ବର୍ତ୍ତମାନ ଭେରି ଡେଞ୍ଜରସ୍ ଭାଇ, ଆପଣ ତ ମୋଠୁ ଅଧିକା ଜାଣିଥିବେ। ଏଇ ଯୋଉ ଗୋଟକା ଯୋଉମାନେ ଖାଉଛନ୍ତି ସେଠି କ୍ୟାନ୍ସର ଲକ୍ଷଣ ସବୁ ପଶି ଆସିଛି। ଆମର ଯାହା ଖାଦ୍ୟ ଠାକୁର କହିଛନ୍ତି, ଆମର ଯୋଉ ସଂଘ ଯାହା ପ୍ରଚଳନ ସକାଳ ଚୋଳ ପକାଳ ଶାଗ ଭଜା ଅଧନେ ତରକାରୀ ଭଜା ଏଇ ହିସାବରେ ଖାଇଲେ ଦେହ ତ ରୋଗ ହବନି। ଆଉ ଡାକ୍ତର କଣ ଔଷଧ କଣ ଦରକାର? ଏ ଯୋଉ ଖାଦ୍ୟ ପାଟି ବାଟେ ଆମ ଗାଁରୁ ପିଲାମାନେ ଆମେ ଶୁଣିଥିଲୁ, ପାଟି ବାଟେ ରୋଗ ଯାହା ଆପଣ ଇନଟେକ୍ ଭିତରୁ ରୋଗ ସୃଷ୍ଟି ହେଲା। ତମେ ଦାୟିତ୍ୱ କହିବ ନିଜେ ଯାଇ ଆପଣ ହାତ ଦେଇବା ସେଠି କେତେବେଳେ ଅଛି ପ୍ରତିବାଦ। ତେଣୁ ଖାଇବାରୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କେତିକି ଖାଇବି ବିଚାର କରି କର। ଭେରି ଲେସ୍ କିଛି ଦରକାର, ଖୁବ ଅଳ୍ପ। କିନ୍ତୁ କ୍ୱାଣ୍ଟିଟି ସେ ଅନୁସାରେ କହିଲେ ପାଣିଟା ନିୟମ 4ଟା କହିଛନ୍ତି, କହିପାରିଲେ ଆଉ କହିଦେଉଛି। ପାଣି ପିଇବାର ନିୟମ 4ଟା, ସବୁବେଳେ ଉଷୁମ ପାଣି ପିଇ କହିଛି କଥାଟା। ସେ ସକାଳୁ ଉଠି ମାନେ ବୟସ 1 to 15 3 ଗ୍ଲାସ, ଆଉ 16 to କେତେ 59 60 କର। ସେ 60 ସକାଳୁ 3 ଗ୍ଲାସ, 60 ଏଭାବ 2 ଗ୍ଲାସ ଉଷୁମ ପାଣି ସକାଳୁ ଉଠି ପିଇବେ। ମୁହଁ ଧୋଇବା ପୂର୍ବରୁ, ପାଟି ଦେବା ପୂର୍ବରୁ ପ୍ରଥମ କୁଳକୁଳ କରି ଭିତରକୁ ନେଇଯିବେ। 2-3 ଦିନ ଯାହା ଭିତରେ ଯାଇ କାର୍ଯ୍ୟ କରେ ଆପଣଙ୍କର ହଜମ କ୍ରିୟାରେ। ଖାଇଲାର 40 ମିନିଟ୍ ପୂର୍ବରୁ ପାଣି ପିଇଥିବେ, 1.5 ଘଣ୍ଟା ପରେ ପାଣି ପିଇବେ। ଖାଇବା ପାଇଁ କେବଳ 2 ଢୋକ ପାଣି ପିଇଦେବେ। ଏଇ ନହେଲେ ଖାଦ୍ୟଟା ସଫା ହେଇଯିବ। 4 ଭାଗ କଣ ସବୁବେଳେ ଉଷୁମ ପାଣି ପିଇବେ। ଆଉ ଖାଦ୍ୟ ଖାଇବା 40 ପାଣି ପିଇଥିବେ, ଖାଇବା 1.5 ଘଣ୍ଟା ପରେ ପାଣି ପିଇବେ। ଆଉ ଗୋଟେ କଣ ହେଲା, ଏ ଯୋଉଟା କହିଲି ନିୟମ ଅନୁସାରେ ଏଜ୍ ଅନୁସାରେ 1 to 15 2 ଗ୍ଲାସ, 16 to 60 3 ଗ୍ଲାସ, 60 ଏଭାବ 2 ଗ୍ଲାସ। ଏମିତି ଏଇ 4ଟା ପାଳନ କଲେ ଆପଣ ଖାଦ୍ୟ ହଜମ ହେଇଯିବ। ଆମିଷ ଭାତ ଯେତେବେଳେ ବାହାରେ ଖାଇବେ, ମାଦକ ଖାଇବେ, ଆମିଷ କହିବା କାହିଁକି? ଯାହା ଠାକୁର କହିଛି ସେମିତି ନେଗେଟିଭ ଦେବେ, ପଜିଟିଭ ଠାକୁର କଣ ଖାଇବାକୁ କହିଛି ଆମେ ସେୟା ଖାଇବା। ଭୋଗ ଦେଇକି ଖାଇବା। ଆମେ ଆମିଷ ଖାଇବା ଭୋଗ ଦେଇପାରିବନି। ଆମିଷ ଖାଇବା ଆମ ଦେହ ମନ ଉପରେ ଆମିଷ ଖାଇବା ତାକୁ ଆଉ ରକ୍ଷା କରିପାରିବେନି। ପୁଣି ଆପଣଙ୍କର ସୌରଶାସ୍ତ୍ର ଅନୁସାରେ ଡାହାଣ ପୁରାରେ ନିଶ୍ୱାସ ଗଲାବେଳେ ଖାଇବେ, ଧ୍ୟାନ କରିବେ, ସେୟା ପୂଜା କରିବେ। ବାଁ ପଟେ ଗଲାବେଳେ ପରିସ୍ରା ଯିବେ, ଝାଡ଼ା ଯିବେ, ଶୋଇବେ। এইটা যদি ଆପଣ ଅଭ୍ୟାସ ପକେଇଦେଲେ ତାହେଲେ ଆପଣ ଏମିତି କରୁଛନ୍ତି। ଆଉ ଦରକାର ଆପଣ ଖାଇବାକୁ ଗଲାବେଳକୁ ଅଟୋମେଟିକ୍ ନିଶ୍ୱାସ ଯିବାଟା ଯାଉଥିବ। ପଞ୍ଚାଗ୍ର କରି ଖାଇବେ। ପଞ୍ଚାଗ୍ର ହଉଛି 2 ପାଦ, 2 ହାତ, ମୁହଁ, ପଞ୍ଚେନ୍ଦ୍ର। এই 5 ଧୋଇକି ପୋଛାପୋଛି ବସି ଖାଇବେ। ଆଉ ଜୋତା ଏମିତି ଖାଇବେନି। ମୁଁ ଆପଣଙ୍କୁ ଫରେନ୍ରେ କହିବି କେମିତି ଆମେ ତ ଘରେ ଖାଇବା ତ କାହିଁ ଖାଇବେ। କିନ୍ତୁ ଲଞ୍ଚ ଜୋତା ନେଇଯାଇଥିବେ ଘରୁ, ଜୋତା ପିନ୍ଧିଥିବା ଜୋତା ଖାଇଯାଉଛି। କିନ୍ତୁ ଘରେ ଖାଇଲେ ନିୟମ ସବୁ ମାନିବେ, ଏଠି ଯେତେ ନିୟମ ସବୁ ମାନିବେ ଘରେ ଆମେ। ତାପରେ ଆସିବା କଥା କଣ ନେକ୍ସଟ ହଉଛି, ହଁ ଏଇ ଯୋଉ ଖାଇସାରି ମୁହଁ ଧୋଇବେ, ସକାଳ ଯେମିତି ଆଖି କପାଳ ପାଣିବ ସେମିତି ମାରିବେ। ଟାଇମ୍ ଥରଟା କମ ହବ, 10-12 ଥର ଆଖି ମାରିବେ, 5-7 ଥର କପାଳରେ ମାରିବେ। କିନ୍ତୁ ଅଛି ଏକ୍ଜାକ୍ଟ ମୁଁ ଟାଇମ୍ କରିପାରୁନି, ସେମିତି ମୁହଁରେ ପାଣି ଧୋଇବେ।
ହେଲେ ଆଖିରେ ଆପଣଙ୍କ ପରିଷ୍କାର ରହିବ, ଆଖି ରୋଗ ହବନି। ଆମେ ସବୁ ଓଲଟା ଜିନିଷ କରୁଛୁ, କୁଆଯିବ। ଖାଇସାରି ରେଷ୍ଟ ନେବେ, ବାମ କଡ଼ ବାଡ଼ି ନେବେ, ନାମ ନଉ ନଉ ନିଜେ ଚେଷ୍ଟା କରିବେ। ଆଉ ଟିଭି ଚାଲିଥିବ, ମୋବାଇଲ ଦେଖୁଥିବ, ହବ ଦେହ ସୁସ୍ଥ ହବ। ଦେହଟା ଯଦି ପର୍ଯ୍ୟନ୍ତ ସ୍ଥିର ନହେଲା, ଏଇ ଆପଣ ମନଟା ଆଧ୍ୟାତ୍ମିକରେ ଯିବ, ଅସୁବିଧା ହେବ ସେଠି। ଯୋଉ ଡାକିଲେ ସେ ସେବା କରି ଆସୁନି, କାମ ତ ସ୍ଥିର ରୋଡ କାମଟା ଆସୁନି, କାମକୁ ହାଲଗୁଲା ଲାଗିବ ପରା, ମତେ ମାରିଯିବ, ମୁଁ ମରିଯିବି, ଯିବି ତା ଭିତରକୁ। ଗୋଟେ ନିଶା ଯିଏ କରୁଛି, ତାକୁ ଯଦି ଖଟା ଜିନିଷ କହିବେ ତା ନିଶା ଖାଇଯିବ। କିନ୍ତୁ ଆପଣ ଖଟା ଜିନିଷ ଖାଇବେ, ଜାଣିକି ଏଟା ଖାଇଲେ ନିଶା ଯିବ, ନିଶା ଯଦି ଭଲ ହଉଛି ଖଟା ଖାଇ ମୁଁ ଖାଇବି। ତେଣୁ ସେ ସବୁ ନିଶାକୁ ହବ, ଏଇ ଯୋଉ ଯେମିତି ଠାକୁର କାମ ହବ କେବଳ ଖାଇବା ଜଗିଲେ ପ୍ରଥମ କଥା। ତାପରେ ସେଦିନ ଉଠୁଛି ଶୋଇଲା ଅଛି କଥା ଠାକୁର ଉପସ୍ଥିତି, ଦିନେ ଶେଷରେ ଭାବନା ଶୋଇଥିବ, ଆଇ ଠାକୁର କାମ କରେ, ମୁଁ କଣ ହେଇଛି କଣ ନାହିଁ, ଭୁଲ କରୁଛି, ଚୁଟି କୋଠି ହେଇଛି, କରିବ, ସେ ଭାଇ କ୍ଷମା କରିବ, ଆଉ ଜୟଗୁରୁ ସବୁବେଳେ ଜୟଗୁରୁ ଜପଟା କରିବ। ଏଇଟା ଗୋଟେ କଥା। ଆପଣ ଦେଖନ୍ତୁ, ଆମ ଶାସ୍ତ୍ର ଅନୁସାରେ ତୁ କିସ ଜପିବୁ, ସେ ଜପ ତ ଜପରେ ନାହିଁ, ଯାହା ନାମ ସେ ନିରନ୍ତର ଜପ ଅଛି। ସୋହଂ ହଂସ ପଦ ରହିବ, ଜୀବ ଜପତି ସର୍ବଦା। ଦେହ ଭିତରେ ଯୋଉ ଜୀବଟା ଅଛି, ସେ ଜୀବଟା ସବୁବେଳେ ଜପ କରୁଛି ଆତ୍ମା। କିନ୍ତୁ ଆମର ଯିଏ ଧାରଣ କରୁଛି କି ଜପ ଯାହା ବି କରୁଛି, ତା କାମ ସେ ଲୟ ରଖିବ, କେମିତି ଆତ୍ମାର ସବୁ ନାଁ ରହୁଛି, ଏଇଟା ତାର ଜପ। ଯେତେବେଳେ ଲକ୍ଷ୍ୟ ଥିବ ସବୁବେଳେ ଆତ୍ମାରେ ପରମାତ୍ମା ନାମ ନେଉଛି, ସେତେବେଳେ ଧୀରେ ଧୀରେ ଏକାଗ୍ରତା ଆସୁଛି ଏବଂ ସେ ଆତ୍ମାରେ ପ୍ରତିଷ୍ଠା ହେଇଯିବ। ଆଉ ଚେଷ୍ଟା କରିବା ଆପେ ହବ, ଚେଷ୍ଟା କରିବା ଦରକାର ପଡିବନି, ସବୁବେଳେ ସେ ଆତ୍ମୀୟ ଭାବେ ଚାଲିପାରେ। ଆଚ୍ଛା ଚାହିଁଲେ ତ ସାଧନା ଆରମ୍ଭ ହେଲା ଆପଣ ଯାଉ। ଏକାଦଶ ଉପାସ ଆମ ବହି ଲେଖା ଅଛି, ମୁଁ ବୈଷ୍ଣବ ଦେଖି ଶୁଣିଛି, ଏକାଦଶୀ କିଛି ମାତ୍ର ସେମାନେ ଖାଆନ୍ତି। ହୋଲ୍ ଡେ 24 ଉପାସ ରହିବେ, ସକାଳୁ ପୁଣି ଏଇସବୁ ଅନୁସାରେ ଖାଇବା। ଆଉ ଆମର ଫାଷ୍ଟିଂ ଥ୍ରୁରେ ସେୟା କହୁଛି ଯେ ଆମର ଚିକିତ୍ସା ଶାସ୍ତ୍ର ଅନୁସାରେ, ଆମର ଯୋଉଟା ସନାତନ ଚିକିତ୍ସା ଶାସ୍ତ୍ର ଅନୁସାରେ, ପ୍ରଥମ ହେଲା ଲେଟ୍ ଫାଷ୍ଟିଂ ବିୟର ମେଡିସିନ। ଆପଣ ମୁଣ୍ଡ ବିନ୍ଧା ହେଲା, ଝାଡ଼ା ହେଲା, ସମଥିଙ୍ଗ ହେଲା, ଆପଣ ଉପାସ ରହିବେ, ଉପାସ ରହିବେ, ଝାଡ଼ା ଭଲ ହେଇଯିବ। କେମିତି ଭଲ ହବ? ସେ ତାର ଗୋଟେ ଇମ୍ୟୁନିଟି ପାୱାର ଅଛି, ଯୋଉ ଇମ୍ୟୁନିଟି ପାୱାରଟା ଖାଦ୍ୟ ଖାଇଲେ ଖାଦ୍ୟ ଅବଶ୍ୟ ଲାଗିବ। ଯଦି ଖାଦ୍ୟ ନାହିଁ, ତାର ଯୋଉଟା ବଢି ଆବଶ୍ୟକ ରିପ୍ଲେସ କରିବା ଲାଗି। ଯଦି ଆମେ ସେ ସଂସଦକୁ ଖାଇଦେଇ ପାରିବା, ତାହେଲେ ଯେତେ ଟାଇମ୍ ରହେ ସେ ତାର ଗୋଟେ ଡିଟକ୍ସ କରିବ, ତାକୁ ହଜମ କରି ଏସବୁ ବ୍ୟବସ୍ଥା କରିବ। ଆପଣ ସକାଳେ ଦିନ ଥରେ ଖାଇଲେ ଯୋଗୀ, ଦିଥର ଖାଇଲେ ଭୋଗୀ, ତିନିଥର ଲୋକ। ଆଉ ତ ଏତେ ଭାଇ ଖାଇଲୁ ନା, ଏଇଠି ଖାଇଲୁ କାମ ଗଲୁ, ସେ ଗଲଦରା ଖାଇଲୁ, ଆଉ ସେ ସାଗର ଖାଇଲୁ ଅଭଦ୍ର ରହିଥିଲା, ଆଉ ସେ ଅଭଦ୍ର ଭଳି ଆମର କଣ ଅଛି? ମୁଁ ସ୍ୱାସ୍ଥ୍ୟ ମାନେ ନା, ତେଣୁ ତିନିଥର ଖାଆନ୍ତୁ, ଦିଥର ଖାଇଲେ ଫାଷ୍ଟ ଗୁଡ, ତିନିଥର ଖାଆନ୍ତୁ। ଏଇ ଟାଇମ୍ ସକାଳ ବେଳା ରାତି ଖାଇବେ। କିନ୍ତୁ ଯଦି ପ୍ରଥମ କଥା ଆପଣ ସନ୍ଧ୍ୟା ପୂର୍ବରୁ ଖାଇପାରିବେ, ରାତି ମିଲ୍ଟା ନମ୍ବର ବେଷ୍ଟ ଏଟା। ତାପରେ ତିନିଥର ଯୋଉ ଖାଇବେ, ମଝିରେ କିଛି ଖାଇବେନି। ତା ଘରୁ ଚା କପ ଦେଲା, ତା ଘରୁ ବିସ୍କୁଟ ଦେଲା, କି ଗୋଟେ ମିଠା ଦେଲା, ନା ମୁଁ କେବଳ ଯେତେବେଳେ ଯାହା ଦିଥର ଖାଉ, ଥରେ ଖାଉଛି, ଦିଥର ଖାଉଛି, ତିନିଥର ଖାଉଛି, ଯାହା ଦବ ସେଇ ଟାଇମ୍ରେ ଦିଅ। ଗୋଟେ ସିଷ୍ଟମ ହେଇଯିବ, ଯେଟା ମାନେ ଯନ୍ତ୍ର ହେଇଯିବ ତାର ଆପଣଙ୍କର ଇଏ ପାଇଁ, କଣ ଠାକୁର ସେବା ପାଇଁ। ଏକାଦଶୀ ଉପବାସ କରିବେ। ଏକାଦଶୀ କଥା କହୁଥିଲି କି ଆପଣ, ମୁଁ ଆମ ସର୍ବସଭାରେ ପଢିଛି 10 ମିନିଟ୍ ମଧ୍ୟାହ୍ନ ପ୍ରସାଦ ପାଇଥିବେ। ସେଇ ଉପାସ ହେଲା ଯେ ଏକାଦଶୀ ଧରରେ ତାର ସକାଳ 9ଟା ଭିତରେ ନିଶ୍ଚୟ ପ୍ରସାଦ ପାଇ, ଏଇଟା ବେଷ୍ଟ ଏକାଦଶୀ। ତାପରେ ସେମାନେ କହନ୍ତି ହୋଲ ଡେ ପାଣି ବି ପିଅନ୍ତି, ମୁଁ ଦେଖିଛି ଲୋକଙ୍କୁ। ଥାର୍ଡଟା ହେଲା ଆମେ ଯୋଉଟା କରୁଛନ୍ତି ଯେ ଆମେ ଆମର ଗୋଟେ ଧରାଯାଉ 4ଟା 7ଟା ବେଳକୁ ଥରେ ଖାଏ, ସକାଳେ କିଛି ଖାଇନଥିବେ, ଯାହା ଦଶମ ଖାଇଥିବେ,
ଖାଇଛି ଚଟକୁ ଯାଉ ରୁଟି ଫୁଟି କଣ ଖାଇଛି ଆଜି ସକାଳ ଖାଇବା ଆଉ 3 ନମ୍ବର ଏଟା 3rd ଡିଭିଜନ ଆଉ। କିନ୍ତୁ ଜଣେ ଯଦି ନ ଖାଇବ ରହିଯିବ ପୁରା 24 ଘଣ୍ଟା ଫାଷ୍ଟିଂରେ ତା ପୂର୍ବରୁ ଯାହା ଖାଇଛି ରାତି 8ଟା ବେଳେ ଖାଇଛି ତା ନେକ୍ସଟ ଡେ 16 ଘଣ୍ଟା 16 ନେକ୍ସଟ 8ଟା ଘଣ୍ଟା ତ 16 ଘଣ୍ଟା ହେଇଯିବ। 16 ଘଣ୍ଟା 16 ଖାଦ୍ୟ ପେଟକୁ ଖାଦ୍ୟ ଦବାନି ଆଗରୁ ଯାହା ତ ଯାହା ରୋଗ କରିବ ହେଲେ ରୋଗଟା ସେଇ ଇମ୍ୟୁନିଟି ପାୱାରଟା ତ କାର୍ଯ୍ୟ ରୋଗ ଲାଗିଛି ସେ ରୋଗ ଭଲ ସେ ଲାଗିଛି। ଏଇଟା ମୁଁ ଆଗରୁ ବୁଝିନଥିଲି ଏ କଥା ଜାଣିନଥିଲି ଅଜାଣତା କରିଥିବା ବେଳେ ହଉଥିଲା ବୁଝିଲା ପରେ ଥରେ ପରୀକ୍ଷା କରିବା ବୋଲି ଜୋର ମତ ଲାଗିଲା ଏଇଟା ପୂଜା ଥିଲା ଆମର ମଣ୍ଡଳ ପୂଜା ଯିବା ଭିତରେ ମୋତେ ରାତି ଜ୍ୱର ଭଲ ହେଇଗଲା ସକାଳୁ ପୂଜା ଲାଷ୍ଟ ପୂଜା ଆଉ ଘଣ୍ଟେ କରି ଜ୍ୱର ଆରମ୍ଭ ହେଲା ସମସ୍ତେ ଖାଇକି ପଳେଇବୁ ମୁଁ ଖାଇକିରି ମୁଁ ଗାଡ଼ିରେ ସବୁ ବସିକି ଅପେକ୍ଷା କରୁଛି ସେ ଗାଡ଼ି ନେଇକି ଆସିବୁ ତା ବୋହୁଟା ଅଛି ମୁଁ ଟିକେ ବୋହୁଟା ଖାଉନି 4ଟା ବାଜିଲାଣି ତୁ ଗୋଟେ କାମ କର ମୋତେ ଅଳ୍ପ ଟିକେ ଯାହା ହାତକୁ ପାଇଲେ ତୁ ଖା ମୋ ଦେହରେ ଭଲ ମୁଁ ଖାଇବି ଘରକୁ ଆସିବି ଘରେ ଖାଇବା ଘରକୁ ଆସିଛି ଦେହ ଲେଟ୍ ଫାଷ୍ଟିଂ ମେଡିସିନ ଏଇ ଯୋଉ ଉପବାସ ଠାକୁର କହିଲେ ସଂକ୍ରାନ୍ତି ଅମାବସ୍ୟା ପୂର୍ଣ୍ଣିମାରେ ସନ୍ଧ୍ୟାବେଳେ ରାତିରେ ସନ୍ଧ୍ୟା ପରେ ଖାଇବନି ଏଟା ଦିନ ଏଇଟା କାଲି ପୁରା ହୋଲରେ ଗୋଟେ ଖାଇବନି ତାଙ୍କ ଅନୁସାରେ ସେମାନେ ଯେତେ ଯାହା ସମ୍ପର୍କ ଦେଖିବେ ସେମାନେ ସେ ଅଧିକା ସେମିତି କରନ୍ତି। ଖାଇବା ଗୋଟେ ନିୟମ ହେଲା ତ ଆପଣ କହିଲେ ବୋଧେ ଦିନ ଭଲ ଭଲ ସମୀକ୍ଷା କରିବେ ଯାହା ଭୁଲ କ୍ଷୟ କରିବେ ତାପରେ ଜମି ଉପକୃତ ଦେଖାଅ ସଂକ୍ରାନ୍ତି ଅମାବାସ୍ୟା ପୂର୍ଣ୍ଣିମା ଏତିକି ଉପବାସ କରିବେ ଯାହା ମଧ୍ୟରେ ଖାଇଥିବେ ଆଉ ଖାଇବେ ଖାଇଲେ ଭଲ ଯଦି ଖାଇବେ ପଛା ଆଗେ ଦେହର ବଡି ହେଇଯାଉ ରେଡି ହେଇଯାଉ ତାପରେ କଣ ଖାଇବେ ତାପରେ ତମେ ଖାଇବାକୁ ଇଚ୍ଛା ହବନି ଆଉ ଆପଣଙ୍କୁ ମୁଁ ଡାଇବେଟିସ୍ ପେସେଣ୍ଟ ଡାକ୍ତର ସବୁ ଡାଇବେଟିସ୍ କହୁଛନ୍ତି ଡାଇବେଟିସ୍ ପେସେଣ୍ଟ ଆପଣ ଯେମିତି ଥର ଖାଇବେ 3 ଥର ଖାଇଦେବା ଭାବେ 6 ଥର ଖାଇବୁ ସେୟା କହୁଛି 4 ଥର ଖାଇବି ତାପରେ ବାଲ୍ୟ ଲଞ୍ଚଟା ଲଞ୍ଚ କରୁ 11 କିଛି ଖାଏ ପୁଣି ଗୋଟେ ଲଞ୍ଚ ଖାଏ ସନ୍ଧ୍ୟାବେଳେ ଖାଏ ରାତିରେ এটা ଖାଇଲେ ଯେ 55 ମିଟିଂରେ ବସିଲା ବେଳକୁ 2 ବାଜିଲେ ମୋ ଝାଳ ବାହାରେ ଚକୋଲେଟ୍ଟା ଖାଇଥିଲି ମୁଁ ଭାବିଲି ସବୁବେଳେ କହିଲା ଦେଖନ୍ତୁ ରୋଗ ଚିକିତ୍ସା ମିଶେଇକି ଆପଣଙ୍କୁ କହୁଛି ଗୋଟେ ଟକ୍ ଶୁଣିଲି ଯେ ତମେ ଖାଇଲ ଡାଇବେଟିସ୍ ବଢିଲା ସେ କହିଲା ପରେ ପୁଣି ଖାଇଲ କମିବାକୁ ଏଠି ଯୋଉଠି ମିଳିଲା ଖାଇକି ଆଉ ସେ କମିଲାନି ସବୁ ମେଡିସିନ ଖାଇବା ମୁଁ ସେୟା କରେ 6 ଥର ଖାଏ 3 ଥର ଇମିଡ଼ିଏଟ୍ ଲାଷ୍ଟିକାଲି 3 ଥର କରିଦେ କିଛି ଆଣିବା ଯେ ମିଟିଂରେ ଝାଳ ବାହାରିଲା ନାହିଁ ତାପରେ 3 ଥରକୁ ସନ୍ଧ୍ୟାବେଳକୁ ରାତିରେ ସନ୍ଧ୍ୟା ପୂର୍ବ ଖାଇଲି 5ଟା ବେଳକୁ ସକାଳେ ମଧ୍ୟାହ୍ନ ସରିଥିଲା 5ଟା ବେଳକୁ ଖାଇଲି କିଛି ନୋ ପ୍ରୋବ୍ଲେମ ବର୍ତ୍ତମାନ ଆପଣ ବିଶ୍ୱାସ କରୁ ନ କରୁ ମୁଁ 2 ଥର ଖାଉଛି ସକାଳେ ଏଠି ଆସ ତ କାମ ସେବା କ୍ଲାସ ଅଛି ତମକୁ 8:30 ଖାଇବା କଥା ଘରେ ଗଲେ 8ଟା 8:30 ବଜେ ଖାଇବ ଆଉ କଣ ଆଉ ଦିନ 3ଟା ବେଳେ ଖାଏ ଆଉ ରାତି କ'ଣ ନାହିଁ ରାତି ଆପଣ କ୍ଷୀର ପିଇ ଶୋଇପାରିବେ ସେ କହିବେ ଆପଣ ବଡ଼ି ଚାହିଁଲେ ଖାଉ ନହେଲେ ଆଚ୍ଛା ବଡ଼ିକି କେତେବେଳେ ଖାଦ୍ୟ ଦେବ ଏଇ ମୋର 12ଟା ବେଳେ ଖାଇବା ପାଇଁ ଖାଇବି ନା ଭୋକ ହେଲେ ଖାଇବି। ଆଉ ଜଣେ ଭାଇ ହରି ଭାଇ ଅଛନ୍ତି ସିଏ କୋଉ ସମୟ କହିପାରିବେନି ଯୋଡ଼ା ସମୟ ଯେମିତି ମୁଁ ଦେଖୁଛି ଯେ ସେ ପ୍ରତ୍ୟେକ ସମୟରେ ଫୁଲ ବଗିଚା ସେବା ଦଉଛି ଲୋକ ଭାଇମାନଙ୍କୁ ଚାରା ଫାରା ସାର ଭଲ ଦେବେ ଲୋକ ସମୟ ପାଣି ଦେବେ ଫୁଲ ଫୁଟିବ ପାଣିରେ ସେ ଜଳ ଧରି ଚାଲିବେ ଯୋଉ ଗଛ ଝାଉଳିଆ ପାଣି ଦେବେ ଯେ ସଚେତ ପାଣି ଦେବେ ନା ଖାଦ୍ୟ ଦରକାର ଏହା ଖାଦ୍ୟ ଦରକାର କିନ୍ତୁ ଯେତେବେଳେ ମୋର 12ଟା ହେଲେ ଖାଇଦେବା ମଧ୍ୟାହ୍ନ ଆଚ୍ଛା ତ ଭୋକ ହିଁ ଖାଇବ କାହିଁ ଭୋକ ନ ହେଇକି ଖାଇଲେ ରୋଗ ହେଲା ଖାଇଲେ ଗୋଟେ ବନ୍ଦ ନ ଖାଇଲେ କ'ଣ ଭୋକ ଖାଇବି ଆଉ ଆପଣ 2 ଥର ଖାଇଲେ ଆପେ ଭୋକ ହବ ଇଏ କରେ ଦେହ ସୁସ୍ଥ ରହେ ମୁଁ ତାକୁ ଗୋଟେ ମୋ ନିଜର ଭାବନାରେ ପୁରେଇଛି ଆମେ ଚାକିରି କରୁଥିଲୁ ଯାହା ଖର୍ଚ୍ଚ ହେଲା ପଇସା ଦେଲୁ ଯାହା ଡିପୋଜିଟ୍ ହେଲା ଚାକିରି ସରିଲା ପରେ ଏଇ ଡିପୋଜିଟ୍କୁ ଖର୍ଚ୍ଚ କରି ଚଳୁଛୁ ଆଉ ଯୋଉ ଆମେ ସେମିତି ଯାହା ଯାହା ଖାଇଥିଲୁ ଯାହା ବଡି କାମରେ ଲାଗିଲା ବାକିଟା ଡିପୋଜିଟ୍ ହେଇଗଲା ଏତେ ବଡ ମୋଟା ହେଇଛି ଲୋକଟା ଏଇ ଖାଇବା ଦ୍ୱାରା 2 ଥର ଖାଇବୁଲା ପକଡ଼ା ହେଇଗଲା ଆପେ ଆଉ ତ ମୋଟା ଶରୀରକୁ କହିବେ ଔଷଧ ଖାଇବା ଦରକାର ନାହିଁ ଡାକ୍ତର ଦରକାର ନାହିଁ ଆପଣ ଡିପୋଜିଟ୍ ଲାଗିଗଲା ସେଟା ଭଳିଆ ଆଉ କ'ଣ ଆପଣ ଅପରେସନ୍ ହେଇଗଲା ଚାଲିବେ ଆଉ ଗୋଡ଼ ଆଣ୍ଠୁ ପ୍ରୋବ୍ଲେମ୍ କିଛି ହବନି। ଏହାପରେ ଆସିଲା ହଁ
এই ଉପବାସ ପକାଇ ଉପବାସ ଲେଟ୍ ଫାଷ୍ଟିଂ ମେଡିସିନ। ଆଉ ଗୋଟେ କୋଉଠି ସେଇ ମଧ୍ୟରେ ଲେଟ୍ ଫୁଡ ବି ମେଡିସିନ। ଏମିତି ଖାଦ୍ୟ ଖାଇବେ ଏଠି ରୋଗ ହବନି। ସେଟା ଆମେ କହିଦେଇଛି ପ୍ରସାଦ ଦେଖିବେ ସେ ଯାହା ଯାହା ଠାକୁର କହିଛନ୍ତି ସେଇଥିରୁ ଅଛି ଖାଇବେ। ଆଉ ଗୋଟେ ବଡ କଥା ହଉଛି ଯୋଉଟା ବର୍ତ୍ତମାନ ସଂଘ ପୂଜାରେ କଣ ହଉଛି, ଆମେ କେହି ବସୁନୁ। ସଂଘ ପୂଜାକୁ ଆମେ ଠାକୁର ନିମନ୍ତ୍ରଣ କରିଛୁ। ସେ ପାଳିଆ ଜଣେ ମୁଁ କରିନି, ଆରେ ପାଳିଆ ଆଉ ଆମେ ସଂଘ ତରଫରୁ କରେ ନା, ସିଏ ସେଟା ଖର୍ଚ୍ଚଟା ବୁଝୁଛି। କିନ୍ତୁ ସେ ପୂଜାର ସମୟ ଆମେ ସମସ୍ତେ ଠାକୁର ନିମନ୍ତ୍ରଣ କରି କେନ୍ଦ୍ରରୁ ଏଇ ଆସନରେ ବସେଇଛୁ। ଏଇଟା ସମସ୍ତଙ୍କର ପଛେ କହନ୍ତି ସେ ଆଳତି କରୁଥିବ ପୂଜକ ଯୋଉ ସେ ଦୀପ କରୁଥିବ ଆପଣ ମନେ ମନେ ଦୀପ ବୁଲାନ୍ତୁ। ଗୀତ କଣ କରୁଛି ଗୀତ ଅଛି ଦିଏ ମୁଁ ଆଳତି, ମୁଁ ଆକାଶ ଆମ ଭାଇ ଦଉଛି ଆମ ଘରେ ଆଳତି ଦଉଛି ନା ମୁଁ ଦଉଛି। ସେ ଭାବ ଆଳତି ଯାହା ଠାକୁର ପୂଜା ସବୁ ସବୁ ମୁଁ କରୁଛି। ମୁଁ ସେ ଭାବ ହେଲେ ସବୁ ତା ଭାବ ଆସ ଧୀରେ ଧୀରେ ଭିତରଟା ଠାକୁର କଥା ଘଟଣା ହେଇଛି। ଆମର ଯୋଉ ସଂଘ ପୂଜା ଦିନଟା ବିଭିନ୍ନ ସେବା ଅଛି, ଯାହାର ଯୋଉ ସେବା ସେ ସେବା ସେ କରିବ। ଯଦି ସେବା ସରିଗଲା ଆସି ଠାକୁର ଆଗରେ ବସିବ, ଠାକୁର ପ୍ରଣାମ କରିଯିବ। ସବୁବେଳେ ସରିବାକୁ ଆସି ପ୍ରଣାମ ଠାକୁର ନିବେଦନ କରିବ ମୁଁ ସେବା କରିଛି ଆମ ଘରେ ସେବା। ବର୍ତ୍ତମାନ କଣ ହଉଛି, ଯାହାର ସେବା ଅଛି ସେ ବାହାର ରହିଲା, ଯାହାର ସେବା ନାହିଁ ସେ ବାହାର ରହିଲା। ଏଠି ବସିଲା ସେଠି କପିଲା ସେଠି କପିଲା ଶୋଇଲା। ଆମର ଗୋଟିଏ ନିୟମ ଭାଇ ମାନିପାରିବା ଅନ୍ତତଃ, ଏତେ ତ ଅଛି ସବୁ ମାନେ ସୋଫା ସବୁ ମାଡ ଉଚିତ ମଧ୍ୟ, କିନ୍ତୁ ଗୋଟିଏ ଯଦି ମାନିପାରିବା ସଂଘ ସେଇମାନେ ସଂଘରେ ବହୁତ ସର୍ବତ ଅନ୍ୟ ଅବତଳ କହିବେ। ଏଇଟା ଅନ୍ତତଃ ସଂଘ ପରିସର ଆରମ୍ଭ ହଉ। ମୁଁ ସଂଘ ଗେଟରେ ବସିଲି ପୁଣି ବାହାରିବା ପର୍ଯ୍ୟନ୍ତ ମୁଁ ବହୁତ ଅନାଥା ପ୍ରକାଶ ହେବି। ଏଇ କେବେ ଭାବ ଖେଳ କରିବ ମୁଁ କହିବି ନିଜେ ଇନିସିଏଟ୍ କରିବନି ଆଉ କାହାକୁ ୟାର ଝିଅ ଖାଇବନି। ଗୋଟେ ମୁଁ କହିବି ମୁଁ ଭୁଲ କହିଛି। ବର୍ତ୍ତମାନ ଯାହା ସମୟ ଅବସ୍ଥା ଏଇ ଚିହ୍ନ ଖାଇବ ମୁଁ କରିବି, ସେମିତି ମୁଁ ଠାକୁର ନେବନି ମତେ ବସିବି। ଏଇ କଣ ହଉଛି ଯୋଉ ଏଇଟା କହିବା ଉଦ୍ଦେଶ୍ୟ ମୋର ଥିଲା, ଯୋଉ ସେବା ଅଛି ସେବା ନାଁରେ ଆମେ ଯାଇ ବାହାରେ ଅଛୁ। ଆଉ ମେନ୍ କହୁଛି ଡ୍ୟୁଟି କମ୍ ଇନ୍ ଟାଇମ୍ ଗୋ ଇନ୍ ଟାଇମ୍। ଇନ୍ ଟାଇମ୍ ଆମେ ପୂଜା ଦେଇଛୁ 5:30 ପ୍ରତିକ୍ଷା 5:45 ପ୍ରତିକ୍ଷା ପୁଣି ଭୋକ ଆସି ବସିବ। ଠାକୁର ଆସିବାକୁ ମୁଁ ପ୍ରାୟ ଠାକୁର ଆସିବାକୁ ଆଉ ଠାକୁର ଆସିବା ଯଦି ଆସିବା ପରେ ଆମେ ଆସିଲୁ ସେ ଆମେ ସେବା ହେଇଗଲୁ, ସେ ସେବକ ହେଇଗଲେ। ତେଣୁ ମୁଁ ଠାକୁର ଆସିବାକୁ ଆସିବି। ଯଦି ସେବା ଅଛି ବାହାରେ ସେବା କରିବୁ, ବାକି ସମସ୍ତ ସମୟ ବସିବ ଠାକୁରରେ ବସିବ। ଏଇଠି ଆଉ ଗୋଟେ କଥା ଆଡ୍ କରୁଛି ଯେ ଠାକୁରଙ୍କ ବାଣୀଟା ହଉଛି ଯୋଉ ଦିନ ଭାରତରେ ଗୁରୁକୁଳ ଶିକ୍ଷା ମଧ୍ୟ ଆରମ୍ଭ ହବ ସେଦିନ କାମ ଆରମ୍ଭ ହବନି କିଛି। ଆମର ସ୍ୱାଧୀନତାର 75 ବର୍ଷ ରହୁଛି, ଆମର ଏଭଳି ଗୁରୁକୁଳ ଆଶ୍ରମ ନାହିଁ। ଯାହା ଅଛି ସେମାନେ ସବୁ ଏଇ ଇଂଲିଶ ପାଠ ପଢଉଛି। ଚାକିରି ଆଉ ସେ କଣ କରିବେ? କେତେବେଳେ ଆମକୁ ସେ ଗୁରୁକୁଳ ଆଶ୍ରମ ହବ କେମିତି? ଆଉ ତ ହଉନି। ସରକାର ତ କଣ ଅଛି ଶିକ୍ଷା ପଦ୍ଧତି ମୁଁ ଜାଣିପାରୁନି, ମନେ କରୁଛି ଚେଷ୍ଟା କରୁଛି। ମୋର ତ କନଫର୍ମ ହେଇନି ନୂଆ କଣ ବାହାରିଲାଣି କଣ ହବ, ହେଲେ କଣ ଇଂଲିଶ ପାଠ ବନ୍ଦ ହେଇଯିବ କି? ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଲା ଯେ ଆମେ ଗୃହାସନ ଆମେ ସବୁବେଳେ କରୁଛୁ ଗୁରୁକୁଳ ଆଶ୍ରମ। କେମିତି ଆମର ଗୃହାସନ ଗୁରୁକୁଳ ଆଶ୍ରମ, ଠାକୁର ଗୁରୁ ଆମେ ତାଙ୍କ ଶିଷ୍ୟ ଶିଷ୍ୟା, ଶାଖା ସବୁ ଗୁରୁକୁଳ ଆଶ୍ରମ, ଠାକୁର ଗୁରୁ ଆମେ ଶିଷ୍ୟ ଶିଷ୍ୟା, ଯୋଉ କେନ୍ଦ୍ର ଆଲୋଚନା ସବୁ ଏକା ଭାବଟା ଗୁରୁ ଅଛନ୍ତି। ଆମେ ପୂଜା ପ୍ରାର୍ଥନା କରୁଛୁ, ସେ ପଛରେ ଦଉଛୁ, ସେ ବର୍ତ୍ତମାନ ଚଳୁ। ଗୁରୁକୁଳ ହେଇଗଲା। ଆମର ଗୋଟେ ସ୍କୁଲ କରିଥିଲେ, ତାପରେ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର ହେଇଗଲା। ସେ ପିଲାମାନେ ଗୁରୁକୁଳ ପ୍ରଥା ଭଳିଆ ଉଠିବେ, ଆସନ ଥିବ ସେଠି ଆସନ ପୂଜା ଅବସ୍ଥା କରି ପ୍ରାର୍ଥନା କରିବେ, ପାଠ ପଢିବେ। ଆସିବ ଏଠି ଯୋଉ ଟାଇମ୍ ଆସନ କେନ୍ଦ୍ର ଆସନ ପିଲା ସରିଯାଏ ପୁରା ଧାଡ଼ି ଆସି ପ୍ରଣାମ କରିଛି। ତେଣୁ ଆଜି ରହିଲା ଆମର ସଂସ୍କୃତି ଅନୁସାରେ ଚଳିବାଟା ମୂଳ ରହିବ। ପିଲା ଗୋଟେ ଘର ପିଲାକୁ କଣ ଆପଣ କରିବେ, ମୁଁ ତ ମୁଣ୍ଡ ମୋର ଖରାପ ହେଇଯାଇଛି ଏଇ ଦେଖିଏ ଦୁନିଆଟା। ସେଠି ଆପଣ ଆମ ମୁଖେ ବହୁତ ଅଧିକା ଧର୍ମ କହିବ, ଆପଣ ଏଇଟା କିଛି ଆବଶ୍ୟକ ନାହିଁ। ଏଠି ଆମେ ଯାହା ଦେଖୁଥିଲୁ ମୋତେ କୁଆଡ଼େ ଗଲାଣି ଦୁନିଆ। ଏଇଟା ମୁଁ ନେଲି ଆପଣ ଗୋଟେ ଜାଣିతే ଶଶିକା ଅଧିକ ସନ୍ଧ୍ୟା ବେଳକୁ ଠିଆ ପ୍ରାର୍ଥନା କରୁ ତାଙ୍କୁ ଦର୍ଶନ କରିଯାଉଛି।
ମୁଁ ଦେଖିକି ଆମ ଲୋକ ବି ସବୁ ସେ କାମ କରୁଛି ଯୋଉମାନେ ମୁଁ ତାକୁ ଚିହ୍ନିଛି ଆମ ନାମ ପ୍ରକାଶ କରିବାକୁ ଚାହୁଁନୁ। ପୋଲିସରେ ପାଠ ପଢିବ ସେ କହିଲା ଡିଭୋର୍ସଟା ଭଲ ସବୁଠୁ ସେ କାହିଁ ମୁଁ ଅତ୍ୟାଚାର କରିବି ମୁଁ ତା କଥା ମାନିବି। ଆମେ ଯୋଉ ବାର୍ଥଡେ ଏଇଟା ଗୋଟେ ଭଲ କଥାଟା ଆସିଲା ଆମକୁ ଆମେ ହାପି ବାର୍ଥଡେ ପାଳନ କଲା ହାପି ବାର୍ଥଡେ କେକ୍ ଆସି କେକ୍ କଟାଯିବ। ଆମର କଣ ଆମର ପିଠାପଣା ହବ ପିଠାପଣା ଠାକୁର ଭୋଗ ଦେଇ ଖାଇବା। ଏ କେକ୍ ଟା କୋଉଥିରେ ତିଆରି ସେ ମ୍ୟାଟେରିଆଲ କଣ ଅମୁକ ଅମୁକ ମତେ କହେ ଆମେ ଖାଇଦେଲେ ମତେ ବୁଝୁଥିଲେ କେକ୍ ଆମର କଟାଯିବ ପୁରା ପାଶ୍ଚାତ୍ୟ ସଭ୍ୟତା। ଏଇ ଯୋଉ ଗଲା ଡିସେମ୍ବର 25 ଆମର ଏକ୍ସମାସ ଡେ ଆମରି ହିନ୍ଦୁ ସଂସ୍କୃତିରେ ସବୁ ଗୋଟେ ଡ୍ରେସ ପିନ୍ଧି ମୁଣ୍ଡେ ଟୋପି ଦେଇ ଯୋଉ ଖ୍ରୀଷ୍ଟିଆନ ଡ୍ରାଇଭିଂ କରି ଛୁଆ ନାଚୁଛନ୍ତି ଆମ ଗୁରୁ ଭାଇ କଥା ତମେ କହୁଛ ଭାଇ ଗୁରୁ ଭାଇ ଘରେ ଏଇ ହଉଛି କି ଜନ୍ମଦିନ କେକ୍ କଟା ହଉଛି ଆଇଁଷ ପାଳନ ହଉଛି ଏଇ ସେ ତାଙ୍କ ଏଇଭଳିଆ ସବୁ କରାହଉଛି। ଆମେ ଠାକୁର ଭକ୍ତ ହେଲୁ ତାଙ୍କ ସଂସ୍କୃତି କଣ ଦୁନିଆ ରଖିଲୁ ବାହାରଟା ରଖୁନୁ ଭିତରେ କଣ ରଖୁ। ଠାକୁର କହିଲେ ସେ କାଳରେ ଗୁରୁକୁଳ ଆଉ ଗୃହସ୍ଥାଶ୍ରମ ଗୃହସ୍ଥାଶ୍ରମ ଗୃହସ୍ଥାଶ୍ରମରେ କିଛି ତଫାତ ଥିଲା ବିକଜ ଗୋଟେ ସମସ୍ତେ ପଢୁଥିଲେ ଯିଏ ରହିଲା ଗୁରୁ ହେଇକି ସେ ଏକା ଜୀବନ କଲା ଏମିତି ସେ ଯାଇକି ପଢି ଘର ଚଳିବ। ମୁଁ ସେ କଥା ଚାହୁଁଛି ଆମେ ଯଦି ଆମେ ତାକୁ ଛାଡି ପାଠ ସଂସ୍କୃତି ବାର୍ଥଡେ ହାପି ବାର୍ଥଡେ ମ୍ୟାରେଜ ଆନିଭର୍ସରୀ ବାହାଘର ପୂର୍ବରୁ ରିଙ୍ଗ ସେରିମନି ହଳଦୀ କଣ କେତେ କଥା ହେଇଗଲା। ମୁଁ ଗୋଟେ ଆମର ରିଲେସନ ହେଇଥିଲି ତାର କଣ ରିଙ୍ଗ ସେରିମନି ହବ ମୁଁ ନୂଆ ଦେଖିଲି କଥାଟା ସେ ତ ଗେଟ୍ ପାଖରେ ଦିଟା ପୁଅ ଝିଅ ଆସିଥିଲେ ବୁଲୁଥିଲେ ତାଙ୍କ ବାହାଘର ହିସାବରେ ଆମେ ଏଇ ଭିତରେ ବୁଲୁଥିଲା ଆମ ସାଙ୍ଗରେ ତାକୁ ଟାଇମ ଅଛି ସେ ଟାଇମରେ ସେ ପୁଣି ଗେଟ୍ ପାଖକୁ ପଳେଇଲେ କ୍ୟାମେରା ମ୍ୟାନ ଆସିଲା ସେ ଆପଣ ଜାଣିଛନ୍ତି କହୁଛି ଆପଣ ଭାବୁଥିବ ଆମେ ଲଗାଇଲେ ସେ କହୁଛି ଆପଣ ଏଠୁ ମୁହଁ ଦେଖି ଜାଣିଛନ୍ତି ମୁଁ ଫାଷ୍ଟ ଦେଖିବି ବୋଲି କହୁଛି ସେ ପରସ୍ପର ହସ ଖୁସି କଥାବାର୍ତ୍ତା ଆଦରେ କଥାବାର୍ତ୍ତା ଆସିଲେ ତାକୁ ସେ ମାରିଲା କେକ୍ କଟାଗଲା। ଆଉ କଣ କହିବି ମୁଁ ତ ଆପଣ ମତେ କହିବେ ମିନ୍ ମାଇଣ୍ଡ ଲୋକଟା ହେଇପାରେ ମିନ୍ ମାଇଣ୍ଡ ସେଟା ଦ୍ୟାଟ୍ ଇଜ ଏ ଲଭ୍ ମ୍ୟାରେଜ ପୁଣି ଇଣ୍ଟରକାଷ୍ଟ। ମୁଁ ଯାଇଯିବ ବ୍ରାହ୍ମଣ ଝିଅଟା ଆମର ବ୍ରାହ୍ମଣ ଝିଅ ଖଣ୍ଡା ଦେହ ପୁଅକୁ ବାହାଉଛି ସେ କେକ୍ କାଟିଲା କେକ୍ କାଟି ଦେଲା ଖୋଇଲା ତାକୁ ଶାଶୁକୁ ବି ଶାଶୁ ଜୟଗୁରୁ ହଁ ଟାଇମ ହେଇଗଲାଣି ଆଉ ବୃନ୍ଦାନୀ ଗୋଟେ ଗୀତ ଗାଇ ଦିଅନ୍ତୁ ତାପରେ ବୃନ୍ଦାନୀ ଟିକେ ଗାଇବେ ଗୀତ ମତେ ଆଉ ପସନ୍ଦ କ୍ଲୋଜ କରିଦେବି। ଜୟଗୁରୁ ସେ ସେଇଟା ତାହେଲେ ଖଣ୍ଡେ ତା ଗୁରୁ ବି ଶାଶୁ ମୋ ଭାଷାରେ ମାନେ ସେ ଇଏ ଖଣ୍ଡେ ଜାତି ତାକୁ ଦେଲା ସେ ଟିକେ ତା ହାତରେ ରହିଲା ବାକି ଅଇଁଠାଟା ଆରେ ଅଇଁଠା ସାଙ୍ଗ ତୁ ତୋ ଶ୍ୱଶୁର ଦେଲୁ ଯେ ବି ଶ୍ୱଶୁର ତା ମଧୁଗୁଣ ଯେ ବ୍ରାହ୍ମଣ ଘର ଝିଅ ଆଶା ସେ ତ ଗଲା ଯାଇଥିଲେ ତା ବାପାକୁ ନଷ୍ଟ କଲା। ଏଇ ଯୋଉ ପାଠ ସହିତ ଆମକୁ ଗ୍ରାସି ଗଲାଣି ଆପଣ ତା ଭିତରେ ଆମକୁ ବେଶୀ ଉପଲବ୍ଧି କରି ଆପଣ କହିବା ନିଷ୍ପ୍ରୟୋଜନ ଏଇଟା ଆମେ କେମିତି ମୋଟାମୋଟି ମୋର ଟୋଟାଲ କହିବା ଉଦ୍ଦେଶ୍ୟ ହେଲା ଯେ ଆମେ ଠାକୁର କଥା ରକ୍ଷା କରିବା କେମିତି ଆମେ ନିଜେ ପାଳନ କରିକି ତେଣୁ ମୋର ଆପଣ ସମସ୍ତଙ୍କୁ ଏକାନ୍ତ ଅନୁରୋଧ ଗୋଟେ ଆପଣ ପଢା ହେଇଥିଲା ପାଠ ଯକ୍ଷ ଜିନିଷ ସମାଜ ଯକ୍ଷ ପଚାଶ ଦିନ ପାଣି ପାଣ୍ଡମାନେ ଜଙ୍ଗଲରେ ବୁଲୁଛନ୍ତି ଶୋଷ ହେଲା ପାଣି ଆଣ ସାନ ଭାଇ ଆଡୁ ଗଲେ ଚକ୍ଷ କହିଲେ ପ୍ରଶ୍ନ ଉତ୍ତର দিয়ে ପାଣି ପିଇବ ନହେଲେ ଅସୁବିଧା ହବ ପାଣି ଜଗନ୍ନାଥ ପାଣି ପିଇ ଅସୁବିଧା ପାଣି ମାରିଲେ 200 ବର୍ଷ ଉତ୍ତର ଦେଇ ପାଣି ପିଇଲେ ସବୁଠୁ ସମସ୍ତେ ଭଲ ହେଇଗଲେ। ତା ଲାଷ୍ଟ ଥିଲା ଯେ ଭୁଲ କଥା କହିଲି ଗୋଟେ ରଜା ପଡେ ଜଙ୍ଗଲରେ ବୁଲୁଥିଲା ବିଶ୍ୱାସଘାତ କାମ କଲା ଗଛ ବାଘ ପଡିଲା ସେ ଗଛ ଚଢିଲା ଗୋଟେ ଭାଲୁ ଅଛି ଭାଲୁ ସେ ମିଛ ଥିଲା ଭିତରେ ରହିଲା ଘୁମେଇଲା ଭାଲୁ କହିଲା ମୋ ଜଙ୍ଗଲରେ ଗୋଡ ଦେଇଛି ମୁଣ୍ଡ ଦେଇ ଶୋ ସେ ଶୋଇଲା ଭାଲୁ କହିଲା ବର୍ତ୍ତମାନ ମୁଁ ଟିକେ ସେ ତୁ ଜଙ୍ଗଲରେ ଗୋଡ ଦେଇକି ସେ କିନ୍ତୁ ନ କଟିଗଲା ବୋଧେ ଭାଇଙ୍କର ଜୟଗୁରୁ କଟି ଯାଇଛି ହଉ ବୃନ୍ଦା ନାଇଁ ଗୋଟେ କଣ ଦେଖିକି କରନ୍ତୁ ଜୟଗୁରୁ ଭାଇ ଆଜ୍ଞା ଭାଇ ଜୟଗୁରୁ ଭାଇ ସମୟ ତ ହେଇଗଲାଣି କାହିଁକିନା ୱାଇଙ୍କର ବି ଗୀତ ଥିବ ହେଲେ ୱାଇ ଗୀତ ବି ଯାଆନ୍ତୁ ଆଉ ହଉ ଜୟଗୁରୁ ଓକେ ଠିକ ଅଛି ଜୟଗୁରୁ ଭାଇ କଟିଗଲା କେମିତି ଭାଇଙ୍କର ସେଲଫୋନ ରେ ସେ ଅସୁବିଧା ହଉଛି ଘଣ୍ଟେ 3 ମିନିଟରେ କଟି ଯାଉଛି ହଁ ବୋଧେ କଣ ହେଲା ସେ ହାତରେ ହେଇଛି ଇଣ୍ଡିଆ ଫୋନ ଯୋଉ ଜୟଗୁରୁ ହଁ ତାହେଲେ ସେ ହେଇଛି ତାଙ୍କର ହେଲା ସେଇଟା ସେଆଡୁ ହେଲା ଠିକ ଅଛି ଅସୁବିଧା ନାହିଁ ଠିକ ଅଛି ଆଜି ଅଛି ୱାଇ ଗୀତ सिमरन यू कैन स्टार्ट जयगुरु। ठीक है। चरण तुम्हारा सर को बनी के सर गमो
चरण तुम्हारा स्वर्ग को बलि के सार काम मागी धियाओ अन्य कीचे पुण्य दिया की नदिया अन्य कीचे पुण्य दिया की नदिया सीधा सीधा पादा पाऊ के सारा काम मागी धियाओ चरण तुम्हारा सारा गोबरी के सारा काम मागी धियाओ तुम सत्य शिवा चिर सुंदर दीनि भुवनारा कतन सरा तुम सत्य शिवा चिर सुंदर दीनि भुवनारा कतन सरा मो तुम्हारा प्रिय अमृता संतान मो तुम्हारा प्रिय अमृता संतान एतिकी विश्वास मन रे थाओ के सारा काम मागी धियाओ चरण तुम्हारा सार को बलि के सार काम मागी धियाओ जगत कुदेला अम्यलतना तुम ज्ञान प्रेमा मणि कंचना जगत कुदेला अम्यलतना तुम ज्ञान प्रेमा मणि कंचना मोर जन चारो आहुरी मोदाम मोर जन चारो आहुरी मोदाम मोथरे किंचिते करुणा है तेय सारा काम मागी धियाओ चरण तुम्हारा सारा को बलि के सारा काम मागी धियाओ पुनि दिला तुमे करुणा मुझे सुखिला मरूरे कमल फुटे पुनि दिला तुमे करुणा मुझे सुखिला मरूरे कमल फुटे सेहि करुणाता कोटि कहि बल्या सेहि करुणाता कोटि कहि बल्या गोतिए कनिका मोला के थाओ के सारा काम मागी धियाओ चरण तुम्हारा सारा को बलि के सारा काम मागी धियाओ अन्य की पुण्य दिया के न दिया अन्य की पुण्य दिया के न दिया सिर सिर पाता परस पाओ के सारा काम मागी धियाओ चरण तुम्हारा सारा को बलि के सारा काम मागी धियाओ के सारा काम
Jayaguru, this is Jamu, and with the blessings of Thakra, I'm conducting the YA session today. I'm very excited to take this seva, so I look forward to learning and speaking with all of you today. First, let's take attendance. Bubbly. Jayaguru, no, quietly, Aditi Arnab will be absent until 8th January. Jayaguru. Okay, thank you. Adhyasa? Jayaguru. Ansh? Jayaguru. Jayaguru. Anshul? Anshul? Okay, Ashita? Jayaguru Ma. Jayaguru. Divya? Jayaguru. Jayaguru. Timmy? Timmy? Timmy nahi, Jayaguru. Okay, Jayaguru. Jagat? Jayaguru. Jayaguru. Naitik? Naitik? Okay, Naitik? Jayaguru Ma. Jayaguru. Pratyusha? Jayaguru Ma. Jayaguru. Pratyush? Jayaguru Ma. Jayaguru. Sandeep? Jayaguru Ma. Jayaguru. Saraswat? Jayaguru Ma. Jayaguru. Sarthak? Sarthak? Okay, Bobby? Bobby? Okay, Shopi? Jayaguru Ma. Jayaguru. Manu? Manu? Jimmy? No, Jayaguru. Jimmy Asuji. Okay. Simran? Jayaguru Ma. Jayaguru. Srija? Jayaguru Ma. Jayaguru. Suhani? Jayaguru Ma, she's coming. Jayaguru. Yukta? Jayaguru. Jayaguru. Okay, so we've concluded attendance. I'm now going to ask Simran to explain the meaning of the song. Whenever you're ready. Tika. The meaning of the song goes like this. Thakur's lotus feet is sacred and higher than heaven. Touching his lotus feet would bless me for the eternity. Thakur is the shining gem of the Trinity world. Let myself as a pious child be painted in the canvas of my belief. Thakur enlightens the whole world with his wisdom. As an ignorant person, I beg the slightest of your compassion. Thakur's compassion can make a desert bloom. My soul would get comfort with the slightest of your mercy. Jayaguru. Jayaguru. Thank you, Simran. Now to move on to the session. So, as you all know, New Year's Day is coming up in a couple of days. New Year's always symbolizes reflection and setting strong and meaningful goals for the following year. It marks a fresh start, and it is a chance for people to celebrate achievements from 2024, learn from past experience, and embrace opportunities for growth. It inspires people to set resolutions for personal development. It also brings loved ones together and reminds us to approach life with optimism and determination. The theme for New Year's aligns with the teachings of Thakur, as Thakur serves as a beacon of wisdom as he offers guidance to align our actions and thoughts with higher spiritual principles. Thakur embodies qualities such as compassion, strength, and wisdom. It is important to set resolutions that go along with the guidance of Thakur's teachings. For example, some of my resolutions are to practice gratitude daily by thanking Thakur for the blessings in my life. Another resolution is to practice forgiveness as I let go of any resentment I may have and learn to forgive others and myself.
embodying Thakur's unconditional love. So I hope you guys have the material in front of you. I'm going to ask Saraswat to read the boat story. Saraswat, whenever you're ready. Jayaguru. The boat story. A man was asked to paint a boat. He brought with him paint and brushes and began to paint the boat a bright red, as the owner asked him. While painting, he noticed that there was a small hole in the hull and quietly repaired it. When finished painting, he received his money and left. The next day, the owner of the boat came to the painter and presented him with a nice check, much higher than the payment of boat painting. The painter was surprised and said, "You have already paid me for painting the boat, sir. But this is not for the paint job. It is for having repaired the hole in the boat." "Ah, but it was such a small service. Certainly it's not worth paying me such a high amount for something so insignificant." "My dear friend, you do not understand. Let me tell you what happened. When I asked you to paint the boat, I forgot to mention the hole. When the boat dried, my kids took the boat and went on a fishing trip. They did not know that there was a hole. I was not at home at that time. When I returned and noticed that they had taken the boat, I was desperate because I remembered that the boat had a hole. Imagine my relief and joy when I saw them returning from fishing. Then I examined the boat and found that you had repaired the hole. You see now, what did you do? You saved the life of my children. I do not have enough money to pay for your small good deed." Jayaguru, thank you, Saraswat. So does anyone have any questions so far? Okay, if not, let us get started. So I was personally able to connect with this story because some things I've done over the years that may have been simple-ended ended up having a really big impact on people. So for example, when I volunteer, my goal at a local school, my goal was to teach students their subjects and prepare them for competition. So beyond the technical lessons, I made sure to answer their questions and create a nice learning environment. So on the surface, these actions seem kind of minor, but their impact was very substantial. So after one of the competitions, one of my students later shared that my support helped her gain confidence, not only in the competition, but also in her academic journey. So now I just kind of want to ask a few basic questions to Yutka. Why do you think the man fixed the hole even though he was not asked to? Jayaguru, I think the man fixed the hole just. He fixed the hole because he wanted to do a good deed, Jayaguru. Yes, I completely agree. He wanted to. It was a very selfless act of kindness, and it really ended up what seemed like a very major final task for him ended up saving the lives of the children of the man who owned the boat. And then Srija, how would the story have been different if the painter had not repaired the hole? Jayaguru, I think the story would be different because he would probably ask something about it, or it could go in a different direction of it not being in a good way. Jayaguru? Yeah, that's absolutely correct. So clearly, the kids have taken out the boat without asking the guy or their dad, and if there was a hole, then water would have come into the boat and caused very unfortunate circumstances. So, and what about Pratyusha? What do you think the moral of the story is? Pratyusha? Okay, how about Ashrita? Ashrita? Jayaguru, what? What do you think the moral of the story is? So what can we learn from the story?
How about Divya? Divya, what do you think the moral of the story is? I think Divyam is not there. Okay. Okay, so I'll just go over the moral. So, all of you may have experienced or repaired numerous boat holes along the way of several people without realizing how many lives you've helped. So no matter who, when, or how, just continue to help, sustain, wipe tears, and listen attentively and carefully repair all the leaks you find. Because we never know when one is in need of us. So when Taco holds a pleasant surprise for us to be helpful and important to someone. So on New Year's Eve, take a chance to thank everyone who repaired our boat till now in every way, such as care and prayers. So, Sunny, have you ever helped someone without them asking for help, and how did it make you feel? Jayaguru, when I help someone without asking for help, they make me feel appreciated because I showed compassion towards them without them really expecting me to do anything. Jayaguru. Thank you. And then that's really nice. And what about you, Suhani? How about you? Have you ever helped someone without them asking for help? And how did it make you feel? Okay, how about Adiesa? Adiesa? That's good news. Oh, okay. How about Jagat? Jagat, have you ever helped someone without them asking for help, and how did it make you feel? Okay, so Jayaguru, how I helped someone and I didn't really ask them is that someone was feeling real sad, and I decided to cheer them up a little bit. Didn't know how I was supposed to be feeling. Jayaguru. That's really nice. Yeah, like it's always important to make sure you're aware of your surroundings and see how everyone feels around you, and to kind of help them if you can along the way. So thank you for saying that. So as you can all see, the man had fixed a hole in the boat without hesitation. While it seemed like a simple task, it ended up saving the lives of the children. So in life, there's a lot of unpredictability in life, such as the kids taking the boat and going on a fishing trip. And so it's important to perform small acts of kindness whenever possible. The story can relate to Takuba as it shows the things behind gratitude, selfless service, and unseen guidance. So with gratitude, the owner did show thankfulness to the painter, and it shows how we feel when we pray to Takuba for guidance and strength. With selfless service, we can perform sevas, such as helping cook a simple meal for Takuba or cleaning up the ashram. With unseen guidance and protection, Takuba is always there for us. He is never going to guide us on the wrong path, and as long as we make sure we are good human beings. So it is important to make sure we continue doing seva and be kind to others. So now I'm going to ask Ansh to read the next story, collecting the smart home. Jayaguru, how to make proper resolutions. Did you know that studies show that only 8% of Americans who make New Year's resolutions actually stick to them? There are many reasons for this disappointing percent, but a major factor is that most resolutions are not defined right. Just like any other goal, New Year's resolutions need to be well defined. To do so, you can make SMART goals. SMART is a mnemonic acronym that stands for specific. First and foremost, goals must be specific. I want to read more books is not a specific goal. Instead, transform that wish into a resolution by saying, by the end of the year, I want to read 20 books outside my school assignments. This way, the goal is time-sensitive and measurable, which takes us to the next criteria. Measurable. Goals are specific if they can be measured. I want good grades is difficult to measure as we don't know what we mean by good grades and in which subjects.
For some, having B's and 1 or 2 C's is considered good grades, while for others, even 2 or 3 B's among all A's will be disappointing. Make the resolution measurable so you can keep track of their progress. Attainable. Another important criterion is how realistic the goal is. Resolutions should be ambitious but attainable. Otherwise, you might quickly lose motivation and confidence in your abilities. I'll get all A's on all the tests this year is a specific and measurable goal, but incredibly ambitious and might put too much pressure on yourself. You can get a B on a test and still get an A as a final grade, which is more important than acing all the tests. Relevant. Resolutions must be valuable and of interest to you. You have to want to achieve that goal. You should never dictate resolutions such as I will go to practice for basketball more often if you aren't interested in the sport itself. Being involved in sports is important, but it won't work as a New Year's resolution unless you want that for yourself. And time-bound. Another aspect of making a resolution specific is to make it time-sensitive. If you have your whole life to achieve something, chances are you won't be motivated to start working on it anytime soon. This is like opening the door to procrastination. There's always something more important, as delaying the resolution won't mean failing. Jayaguru. Thank you for reading the story. As you can see, we're delving into the importance of having resolutions for New Year's. Resolutions can make us more self-aware and encourage us to think about what it really is we want to accomplish and who we want to be. And if done properly, it can help create the proper roadmap to develop a happier and more fulfilling life. This excerpt just read shows how to make resolutions and goals and the importance of making sure they're defined right so that we can achieve them accordingly. So for example, one potential SMART goal could be staying consistent with reading Thakur's teachings or Shukla or Shivatra. So, for example, the goal can be to deepen my understanding of the teachings of Thakur by dedicating 10 to 15 minutes every morning for the next 6 months to reading and reflecting on an excerpt per day while keeping a journal to record key insights. It is specific as it clearly states the action, which is reading 1 chapter per day, and the focus area, which is the teachings of Thakur. It is measurable as it defines a specific time commitment, such as 10 to 15 minutes, and a clear unit of progress by saying an excerpt a day. With attainable, most people can dedicate 10 to 15 minutes a day to reading and reflection. It is also relevant as it aligns directly with our spiritual and religious beliefs, and it is time-bound as it specifies a clear time frame of 6 months. So now I'm just going to ask very general questions now. So, Simran, what is one goal or resolution you have for the new year? Jayaguru, one of my goals is to probably for school to get to be more focused and get more good scores. Jayaguru. That's definitely a good goal to have, and it's very important to stay focused towards your academics. And some ways you can make that into a SMART goal is by saying that, okay, we will study each subject for maybe 30 minutes to an hour for the next 5 months or until school ends, focusing maybe 30 minutes on reading, 30 minutes on math, and so on, and keeping a organizer and agenda to record any important deadlines. So, Jimmy, what is one goal or resolution you have for the new year? Jayaguru, one resolution I have is to pray to Thakur more and keep it consistent. Jayaguru. That's definitely a great goal to have. As in some ways, we can also make it SMART is by going to evening pujas and making sure we're spending at least 10 minutes in the 5 to 10 minutes in the puja, or you could just read your Parishapatra, and it's relevant as it aligns with your spiritual beliefs, and you can always make sure that it's time bound, as you can have a specific time frame for the first couple months, and then once you get used to being more consistent, then it'll become easier. So yeah. And then Saraswata, what is one goal or resolution you have for the new year? One goal or resolution that I have
here is I'm going to start working out more. Jayaguru? Yeah, that's also a great goal. It's important to stay physically active, and you can make that smart by making sure that you say that, okay, I'm going to go to the gym or work out at least 3 to 4 times a week for the next 6 to 8 months, or even 3 months. Start small and then build your way up. Once you have a proper schedule, then you can do about 45 minutes a day. So, and it will help you, be physically and mentally healthy as well. How about Yuta? What is one goal or resolution you have as well? Jayaguru, one goal that I have is to practice gratitude journaling. That's also a great goal. Journaling can always help you write down your feelings and make sure that you're able to express how you feel, as especially during middle school and high school, when you're going through a lot of different challenges and struggles, such as maybe academically or with friends. It'll definitely prove to be beneficial. So you could take time by saying dedicating 10 to 15 minutes every evening right before you go to sleep to journal. How about Douglas? What is one goal you have for a resolution for the new year? So my goal, resolution for the new Jayaguru. My resolution for the new year is to. In my school, there's this play that's happening, and I don't want to ruin it for the other people that are in it. So I'm thinking to practice for at least 30 minutes daily. Yeah, I'm glad how you it's very nice of you to make sure that you're dedicating the proper amount of time while making sure you're not ruining the experience for everyone else. And I also like how you did say the measurable part of a SMART goal, as you did say a specific time commitment for for how many minutes, like 10 to 15 minutes a day, just to kind of read over the script. And then obviously it can be time bound as you do it until you start performing the play. Sanvi, what is one goal or resolution you have? Oh, Jayaguru, I want to practice playing the violin for at least 15 minutes a day. Thank you. That was also measurable. It's a good goal to have, and it's also relevant because it aligns with something you really want to do, you're passionate about, and it can be time bound till maybe you have like a next performance for the violin as well. And good. For Srija, how about you? What is one goal resolution you have? And Jaker, one goal that I have is to get better at what I'm doing and able to do it faster than I did this year and improve on everything else I've been working on, Jaker. That's definitely a good goal to have. You can definitely make it more specific by saying, when it comes to efficiency, by saying, I want to be more efficient when it comes to studying. Even if you have to break a big goal into smaller parts, it will end up proving beneficial to you. You can have like very similar goals as well. So you can say that, okay, how can I be more efficient when it comes to studying better? How can I be more efficient when it comes to perhaps going to extracurriculars and such? So to wrap things up, the article taught us it is important to perform small acts of kindness. It is connected to New Year, as many people make performing such acts as part of the resolution. Being kind will never end up hurting you, and by doing such acts, such a favor, you'll feel better about who you are and how you are staying connected to Thakur. Thakur also once believed that religion to him would be nothing other than doing good to the fellow human beings, and his duty is to lead a disciplined and virtuous life. Additionally, it is always important to have small goals to make sure you're breaking down a very general goal into something you can achieve. So that's all I have for today. I really hope you learned something and enjoyed having me as a session leader. Now, I would also like to wish you an early Happy New Year, Jayaguru. So you can start your power now. Jayaguru. Simran Bhabinua.
Speaker. I'm glad that today is my Bali, which is before the end of the year. We are also excited from San Antonio, and yesterday we had our Texas Saraswata Puja. I get a chance to meet our Texas wives here. We had lots of fun and yummy food. Today in my Bali, it is the time to look back and see what I have done for Texas in this year. This year, past time in my life, I had attended the Pasika ceremony in Puja, which was a big achievement for me. Secondly, I finished reading all the stories and series in the book Divine Acts of Jayaguru. And thirdly, I attended AMSAS ceremony and got a chance to do some Siva. I pray to Tekra to give me such kind of opportunity in the upcoming 2025. With that, I wish all of you a very happy New Year. Jayaguru. जयगुरु रामनाथ ठाकुर आज मोर सेवा पूजा पारी भाई को कहते ये वर्ष 2024 शेष हो जाए मोर तो पाली आसनी आज ठाकुर कृपार आज मत पाली मिली आम ये वर्ष भर कौन सब करे समीक्षार दिन आध्यात्मिक क्षेत्र में आम के मात्रा जापारे वर्ष गोटे आम पुण्य सम्मिलन जाइलु से मोर प्रथम सम्मिलन अटेंड कली एत बहुत बढ़िया लगी जीवा पूर्व देह एत खराब था तथापि ठाकुर सम्मिलन अटेंड कर पारि ए वर्ष जिते आम सब पूजा ये सब जोग दौचे ठाकुर को माने आग्रह बेसी लगुच आहरी ठाकुर को सेवा पूजा करने काली आमर ये पाठचक्र थिला बनलता माँ को जो कहला भाव विनिमय करने आगुरी से किसी कथा कर भाव विनिमय कहला से ठाकुर मैंने पाठ भी ऑटोमेटिक ठाकुर विषय आसला मत शरणार्थी दिय सब सब बेले आम एमती ठाकुर नाम नौथवा सब समय ही नाम नौथवा ठाकुर सब एमती आपन कृपा कर सब बेले आपन सेवा पूजा करने को जमी आग्रह आसी था ए वर्ष आम केते आध्यात्मिक क्षेत्र में उन्नति कले पुणी ए वर्ष शेष होगा जाऊँ तो आर वर्ष नेक्स्ट कमिंग ईयर केते आहरी अधिका जमी आपन सेवा पूजा करें जयगुरु जयगुरु एबे द्वितीय अधिवेशन पूजा शेष होगा जाऊँ ठाकुर महाराज आपण विश्राम गृह को विजय करेंगे आपन को मध्याह्न भोग निवेदन कर निमंत्रण जनाऊँ समस्त भक्त भाई बहन निमंत्रण जनाऊँ प्रसाद सेवन करने आज आपन को संध्या पूजा निमंत्रण जनाऊँ जयगुरु I invite Shri Chakra Advice Month and all young aspirants for the next Sangha Puja Party to be held next Sunday. Jayaguru. जयगुरु प्राणप्रिय ठाकुर महाराज आसंता संघ पूजा रे श्रेयामा और वेदमती माँ पाली से अनुपस्थित थिबारु मु सेमानक तरफरु प्राणप्रिय ठाकुर महाराज प्राणप्रिय परमाराध्य ठाकुर महाराज मु आसंता संघ पूजा जनवरी 5 तारिख आपण को नववर्षर प्रथम संघ पूजा आपण सहित जनाऊ श्रेया माँ वेदमती माँ आउ श्रीजार पाली अच्छी प्रथम अधिवेशन ईस्टर्न टाइम 7:30 आपण को मंगल आरती निवेदन करा को निमंत्रण जनाऊँ समस्ते पूजा जोगदे पूजा को साफल्यमंडित करेंगे और श्रेया माँ श्रीजा और वेदवती माँ को सेवार सुजोग देवे। जय
ଜୟଗୁରୁ ପ୍ରାଣ ଠାକୁର ଆଜି ସେବା ପୂଜାରେ ଜାଣନ୍ତରେ ଅଜାଣତରେ ବହୁତ ତ୍ରୁଟି ବିଚ୍ୟୁତ ହେଇଛି, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ତା ସହିତ ଅନ୍ୟ ସେବାରେ ଥିବା ଅନ୍ୟ ଭାଇମାନଙ୍କ ତରଫରୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଜୟଗୁରୁ। ଜୟଗୁରୁ। ଦୟାମୟ ଶ୍ରୀ ଚରଣୀ ଏହି ନିବେଦନ ଦୟାମୟ ଶ୍ରୀ ଚରଣୀ ଏହି ନିବେଦନ ନିରନ୍ତର ତବ ନାମ କରିବି ସ୍ମରଣ ଦେବ ନିରନ୍ତର ତବ ନାମ କରିବି ସ୍ମରଣ ଏହା ଛଡ଼ା ନରହିବ ଇତର କାମନା ଏହା ଛଡ଼ା ନରହିବ ଇତର କାମନା ଏହି ମାତ୍ର ଭିକ୍ଷା ମୋର ଏତିକି ପ୍ରାର୍ଥନା ଦେବ ଏହି ମାତ୍ର ଭିକ୍ଷା ମୋର ଏତିକି ପ୍ରାର୍ଥନା ତୁମେ ପ୍ରଭୁ ମୁହି ଦାସ ଏହି ଅହଙ୍କାର ତୁମେ ପ୍ରଭୁ ମୁହି ଦାସ ଏହି ଅହଙ୍କାର ଏକମାତ୍ର ଅର ଜୀବ ପ୍ରବଳ ସଂସ୍କାର ଦେବ ଏକମାତ୍ର ଅର ଜୀବ ପ୍ରବଳ ସଂସ୍କାର ଏଥିଲାଗି ଯେବେ କାଳେ ନ ମିଳେ ମୁକ୍ତି ଏଥିଲାଗି ଯେବେ କାଳେ ନ ମିଳେ ମୁକ୍ତି ତଥାପି ରଖିବି ମନେ ଅନନ୍ତ ତ୍ରୁପତି ଦେବ ତଥାପି ରଖିବି ମନେ ଅନନ୍ତ ତ୍ରୁପତି ତୁମରି ଦୃଷ୍ଟି ଭିତରେ ତୁମରି ଜଗତେ ତୁମରି ଦୃଷ୍ଟି ଭିତରେ ତୁମରି ଜଗତେ ପଡ଼ିଥିବି ଯହିଁ ତହିଁ ତୁମରି ଇଙ୍ଗିତେ ଦେବ ପଡ଼ିଥିବି ଯହିଁ ତହିଁ ତୁମରି ଇଙ୍ଗିତେ ଧ୍ୱଂସ ପରେ ରଚନାର ଅଭିନବ ରୂପ ଧ୍ୱଂସ ପରେ ରଚନାର ଅଭିନବ ରୂପ ଦେଖି ଦେଖି ଆସିଯିବ ଅସଲ ସ୍ୱରୂପ ଦେବ ଦେଖି ଦେଖି ଆସିଯିବ ଅସଲ ସ୍ୱରୂପ ମିଳାଇ ନ ପାରେ ଯେବେ ତବ ଯନ୍ତ୍ରେଶ୍ୱର ମିଳାଇ ନ ପାରେ ଯେବେ ତବ ଯନ୍ତ୍ରେଶ୍ୱର
তব নামে বাই জীবি ভঙ্গা বীণা মোর দেব তব নামে বাই জীবি ভঙ্গা বীণা মোর শুণু বান শুণু কেহি শিব অহংকার শুণু বান শুণু কেহি শিব অহংকার তুমি প্রভু মোহি দাস এতিকি সংসার দেব তুমি প্রভু মোহি দাস এতিকি সংসার প্রেমময় শ্রী চরণে করে নিবেদন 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 তুম জয় গাউথিলি এ সারা জীবন তুম জয় গাউ এ সারা জীবন জয় গুরু জয় গুরু জয় গুরু জয় গুরু জয় গুরু জয় গুরু জয় জয় গুরু জয় গুরু জয় গুরু জয় জয় গুরু জয় গুরু জয় গুরু জয় গুরু জয় গুরু জয় গুরু জয় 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 জয় জয় গুরু জয় গুরু জয় গুরু জয় গুরু জয় গুরু জয় গুরু জয় জয় গুরু জয় গুরু জয় গুরু জয় গুরু জয় গুরু জয় গুরু জয় জয় গুরু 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 জয় জয় গুরু জয় গুরু জয় গুরু জয়